মানে রেকর্ডিং স্টার্ট করলি? ইয়েস, দেন হোয়াইট বোর্ড আই স্টার্টেড, সো লেট আস কিক অফ। আর কিছু নাই পেলা, দেখো ফার্স্ট অফ অল উই উইল স্টার্ট দ্য ডেসক্রিপটিভ প্যারাগ্রাফ। এগেন আই এম টেলিং ফর দ্য নিউ কমার্স, এগেন আই এম টেলিং। কোন কোন সব মারি দিয়েছি, দেখিলু সব মারি দিয়েছি, মু সব জানি গেলে তো ব্যস্ত হন। দেখো পেলা, শো আরম্ভ করিবা হলা? হউ, যাহ তো কইদেলি কইদেলি, তাকে ছাড়ি দিয়ে লিভ ইট। বর্তমানে টিকে চালি আস ইন এ রাইজিবল ওয়ে আরম্ভ করিবা। লেট আস কিক অফ। হ্যালো, ওয়ে, হাউ ইজ দ্য জোস? ইয়েস মাই ডিয়ার প্রসেস, হাউ ইজ দি জোস? হাই, ইয়া ইয়া, আই অ্যাম অলসো উইথ হাই জোস, ইভেন ইফ কেম ডাউন উইথ ভ্যারিয়াস ডিজিজেস, হাই জোস। ইয়েস, থ্যাংক ইউ। হাই হাই, কোন কলা আছে এমনি সবলে হাই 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 বাদ দেই আস এতে এলা? ওকে ফাইন। দেখা পিলা, করাপশন ইট ইজ দ্য টপিক সেন্টেন্স। মু তোমাকে তার পূর্বর কইতেলি পিলা, চারি প্রকার প্যারাগ্রাফ। এগেন আই এম জাস্ট থ্রোইং এ গ্লান্স টুয়ার্ডস ইট। ওয়ান ইজ ন্যারেটিভ প্যারাগ্রাফ, হুইচ ইজ জেনারেলি বেসড অন রিয়েল ইভেন্ট অর ইমাজিনারি ওয়ান। স্টোরি প্যারাগ্রাফ সবুদিন আ বিষয়ে কহবে, সবুদিন এভ্রিডে আই উইল বি টেলিং। তোমার যে প্যাসেজ পড়ে না, পড়িথিব কোন জানিছ? হোয়েদার ইট ইজ এ ন্যারেটিভ অর এক্সপোজিটরি অর পারসুয়েসিভ অর অমক, হুইচ টাইপ অফ প্যারাগ্রাফ ইজ দিস? চারটা পড়িথিব, ন্যারেটিভ, দেন ডেসক্রিপটিভ, দেন পারসুয়েসিভ, দেন এক্সপোজিটরি। পারসুয়েসিভ, দেন এক্সপোজিটরি। মু পিলা এইটা বি কহিলি, টিকে দেখ, ন্যারেটিভ প্যারাগ্রাফ লাইক এ স্টোরি, ইট ইজ এ স্টোরি, মে বি পার্সোনাল বা রিয়েল স্টোরি অর মে বি ইমাজিনারি স্টোরি। আন্ডারস্ট্যান্ড? তোম সহিত যাহা হয়ে যাইছি, ডেসক্রিপটিভ প্যারাগ্রাফ যাহাকু আমি দেখুছে, যাহাকু আমি শুনুছে, যাহাকু আমি টেস্ট করুছে, যাহাকু আমি ফিল করুছে, যাহাকু আমি শুঙ্ঘুছে। পিলা দেখ, আমার সেন্স অর্গান, যাহাকু আমি দেখিছে তা বিষয়ে ডেসক্রাইব করিপারিবা, যাহাকু আমি শুনুছে, যাহা শুনিছে তা বিষয়ে ডেসক্রাইব করিপারিবা, যাহা টেস্ট করিছে পিতাকে মিঠা ডেসক্রাইব করিপারিবা, যাহা ফিল করিছে হোয়েদার ইট ইজ গুড ফর আস অর নট গুড ফর আস ইমোশনালি অর ফিজিক্যালি, উই ক্যান ডেসক্রাইব দিস। যাহাকু আমি স্মেল করিছে, উই ক্যান ডেসক্রাইব দিস। এসর ন, তারপর আসলা পারসুয়েসিভ। পারসুয়েসিভ হলা, আই এম নট এ ব্যাড ম্যান, আই এম নট এ করাপ্টেড পারসন, বট আই এম পারসুয়েডেড বাই মে বি এ ম্যান অর বাই দ্য সিচুয়েশনস। এক্সাম মু কোন কইছি তোতে, কোন কইছি বাবুনি? মোর পড়াইবার স্টাইল হলা, মু এমিতি বারম্বার কহিবি, তমে মনকু মন যাই গারেইব। দ্যাট ইজ মাই ইউনিক স্টাইল, সেটা তোমার সমস্ত মঙ্গল হব। পারসুয়েসিভ হলা, মু ভালো লোকটে কিন্তু মতে পরিস্থিতি বাধ্য করা করপশন করিবা পাই, সেই করপশন উপরে লিখিবা, মানে বাধ্য যোটা হলো, ইউ আর পারসুয়েডেড টু বি করাপ্টেড। হোয়াট আর দ্য ফ্যাক্টরস দ্যাট আর পারসুয়েডেড টু বি এ করাপ্টেড পারসন? হোয়াট আর দি ফ্যাক্টরস দ্যাট পারসুয়েড ইউ, মোটিভেট মানে নেগেটিভলি টু বিকম করাপ্টেড? মু যদি সেই পাঁচটা পয়েন্ট লিখি দেবি, তুমি পারসুয়েসিভ প্যারাগ্রাফ লিখি দেব, বুঝিল তো? আজি মু দুইটা জিনিস করুছি, দেখো পিলা, ওয়ান টু থ্রি, ওয়ান টু থ্রি, ন্যারেটিভ, ডেসক্রিপটিভ, পারসুয়েসিভ। ভালো করে দেখো, তা ইজ ইকুয়াল টু না পারসুয়েড মানে নেগেটিভলি, এন ডি পি ন্যারেটিভ ডেসক্রিপটিভ পারসুয়েসিভ ইজ ইকুয়াল টু এসএ, এসএ ইজ অদারওয়াইজ কলড এক্সপোজিটরি। আচ্ছা, মু আজি করাপশন দেবি, মু দেবি ডি অ্যান্ড পি, করাপশন বোথ ডি অ্যান্ড পি,
ଜାଣିପାରିଲ ପିଲା? ଆକୁ କାହାକୁ କହିଲେ କେହି ବୁଝିପାରିବେ ନା, ଖାତା ଏମିତି ଭାବରେ ଲେଖିବେ, ଖାତା ଲେଖିଲେ ବି ସେ ଆକୁ ବୁଝିପାରିବନି, ବୁଝିହେଲା? ଯେହେତୁ ଆଲବର୍ଟ ଆଇନଷ୍ଟାଇନ ବାହାର କରିଥିଲେ ଇ ଇଜ୍ ଇକ୍ୱାଲ ଟୁ ଏମ୍ ସି ସ୍କୋୟାର, ଇ ଇଜ୍ ଇକ୍ୱାଲ ଟୁ ଏମ୍ ସି ସ୍କୋୟାର ଯାହା ଲେଖା ହଉଛି ଦେଖ, ଏମିତି ଲେଖିଥିଲେ। 3 ଦିନ ହେଲା ସେ ଖାଇନଥିଲେ, ତାଙ୍କ ସ୍ତ୍ରୀକି କହିଥିଲେ ମତେ ଡିଷ୍ଟର୍ବ କରିବନି, ସେ କବାଟ କନ୍ଦିରେ ଗଳେଇ ଦେଇକି ଆସିବି ଖାଦ୍ୟ। ସେ ସବୁଦିନ ଖାଦ୍ୟ ଗଳେଇ ଦେଇ ଆସେ, 3 ଦିନ ପରେ ଆଇନଷ୍ଟାଇନ ପୁରା ଚିଲେଇକିରି ହାଲା କଲେ, ଆଇ ଗଟ୍ ଇଟ୍। ତାଙ୍କ ସ୍ତ୍ରୀ ଯାଇ ଦେଖିଲା ବେଳକୁ ଗାରିଆ ହେଇଛି କାଗଜ ଖଣ୍ଡେ, କିଛି କାଗଜ ଖାଲି ଗାରିଆ ହେଇଛି, ଖାଦ୍ୟ ସେମିତି 3 ଦିନ ହେଲା ଥୁଆ ହେଇଛି। ଆକୁ କେହି ବୁଝିପାରିବେନି, କେବଳ ସେ ହିଁ ବୁଝିବ, ସେମିତି ଆକୁ କେହି ବୁଝିପାରିବେନି। ଓନ୍ଲି ଦ ଯୋଗାଣିଆନ୍ସ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ। ଯାହାର ଦେଖାଯାଉନି ସ୍କ୍ରିନ୍, ସେ ନିଜେ ଇଏ କରିବ। କ'ଣ କହିଲ ପିଲା, ରିଫ୍ରେଶ କର, କାରଣ ମୋ ତରଫରୁ କ୍ଲିୟର। ଆଚ୍ଛା ପିଲା କ୍ଲିୟର ଅଛି ତ, ମତେ କୁହ, ଇଜ୍ ଇଟ୍ କ୍ଲିୟର? ଆଇ ଏମ୍ କ୍ଲିୟରଲି ଅଡିବୁଲ, ଅଡିବୁଲ ଆଣ୍ଡ ଭିଜିବୁଲ। ଭଏସ୍ ବ୍ରେକ୍ ସମସ୍ତଙ୍କର ହଉନି, ଯାହାର ନେଟ୍ ପ୍ରୋବ୍ଲେମ୍ ଅଛି ତାର ଭଏସ୍ ବ୍ରେକ୍ ହଉଛି। ଅଡିବୁଲ ଆଣ୍ଡ ଭିଜିବୁଲ, ୟା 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 ୟା, ଅଡିବୁଲ ଆଣ୍ଡ ଭିଜିବୁଲ, ଓକେ। ସବୁ କ୍ଲିୟର ଅଛି ମାନେ, ଯାହାର କ୍ଲିୟର ନାହିଁ ତାର ନେଟ୍ ପ୍ରୋବ୍ଲେମ୍, ଓକେ। ହଉ ଦେଖ ପିଲା, ମୁଁ ଆଜି ତମମାନେ ପିଲା ଅଧା ଏସେ ଲେଖେଇ ଦେବି, ଅଧା। ଆଉ ତମେ ଯଦି ଟିକିଏ ଚେଷ୍ଟା କରିବ, ଆସନ୍ତାକାଲି ମୁଁ ଯୋଉ ପଏଣ୍ଟସ୍ ଦେବି ତାକୁ ଆନାଲାଇଜ୍ 2-3 ଧାଡ଼ି ଲେଖା କରିବ, ଜାଣିଲ ପିଲା? 2-3 ଲାଇନ୍ 1 ପଏଣ୍ଟ ଦେବ, ତାହେଲେ ଦେଖିବ କାଲି ସୁଦ୍ଧା 200 ୱାର୍ଡ ଉପରେ ହେଇଯାଇଥିବ। ହା, କାଲି ସୁଦ୍ଧା ତମେ 100-200 ୱାର୍ଡ ଉପରେ ଲେଖିଦେଇଥିବ। ତେଣୁ ଟୁଡେ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ, ଆଇ ମିନ୍ ଟୁ ସେ, ଇମ୍ପୋର୍ଟାଣ୍ଟ ଡେଜ୍ ଆଜ୍ ଫାର୍ ଆଜ୍ ୟୁର୍ ରାଇଟିଂ ଇଜ୍ କନ୍ସର୍ନ। ଦେଖ ପିଲା, ଫାର୍ଷ୍ଟ ଅଫ୍ ଅଲ୍ ୱି ୱିଲ୍ ଷ୍ଟାର୍ଟ କରପ୍ସନ୍। ହ୍ୱାଟ୍ ଇଜ୍ କରପ୍ସନ୍? ସହଜରେ ଲେଖିବି ନା କଷ୍ଟରେ ଲେଖିବି? ଇଜି ଲାଙ୍ଗୁଏଜ୍ ଦେବି ନା ପୁରା ଏକଦମ ମାଇଣ୍ଡ ବ୍ଲୋଇଂ ଉଠେଇକି ଫୋପାଡ଼ି ଦେବା ଲାଙ୍ଗୁଏଜ୍ ଦେବି? ଇଜି, ମିଡ଼ିୟମ, ତମର ଶିକ୍ଷା ମିଡ଼ିୟମ ପ୍ଲସ୍ ସାର୍, ମିଡ଼ିୟମ ମାଇନସ୍ ସାର୍, ଇଜି ପ୍ଲସ୍, ଇଜି ମାଇନସ୍, ତମର ଆଜ୍ଞା 25 ପ୍ରକାର ଚାଲିବ, ଇଜିରୁ ହାର୍ଡ ଆଉ ଜଣେ କହିଲାଣି। ଦେଖିବ ପିଲା, ଶୁଣ, ହଉ ଦେଖ, ତମେ ଯାହା ୟୁଜ୍ କରିପାରିବ ଉଠେଇକିରି ଫୋପାଡ଼ି ଦେଲା ଭଳିଆ ଲାଙ୍ଗୁଏଜ୍। ହଉ ଦେଖ, ସବୁ ମିଶେଇକିରି ଥ୍ୟାଙ୍କ ୟୁ ଆରମ୍ଭ କଲି। ଦେଖ, ହଁ, ଇଷ୍ଟରୁ ଷ୍ଟାର୍ଟ କରିବି, ଦେଖ ଇଜିରୁ ଷ୍ଟାର୍ଟ କରିବା। କ୍ରପ୍ସନ୍, ଦ ୱାର୍ଡ corruption or debauchery, ତମେ ଦିଟାରୁ ଯୁଆଡୁ ଗୋଟେ ଲେଖିପାରିବ। ସହଜ ବାଲା ଲେଖିବ corruption, କଷ୍ଟ ବାଲା ଲେଖିବ debauchery। କଣ ବୁଝିପାରିଲ ତ? ଇଟ୍ ଇଜ୍ ଏ ଡିଜନେଷ୍ଟ ବିହେଭିଅର। ହଉ, debauchery ତମେ ଲେଖିପାରିବ। ଦ ୱାର୍ଡ corruption or debauchery ଇଜ୍ ନଥିଙ୍ଗ but a form of dishonest or how can you write that? Dishonest activities kimba ei jo garatran le pila dekho or ame kahi pariba public goings on, ଯିଏ ଯାହା ଲେଖିପାରିବ, ମୁଁ ଯାହାକୁ ଅଣ୍ଡରଲାଇନ୍ କରିବି। ଦେଖ ପିଲା, ଗୋଇଙ୍ଗ ସି ଅନ୍, ରହ ଟିକିଏ, ଏଇଟା ଲେଖିପାରିବ ନହେଲେ ଏଇଟା ଲେଖିପାରିବ, ଏଇଟା ଲେଖିପାରିବ ନହେଲେ ଏଇଟା ଲେଖିପାରିବ। ଯାହାକୁ ଯଦି ଆମେ କହିବା ଦ ୱାର୍ଡ ଡିବୋକେରି ଇଜ୍ ନଥିଂ ବଟ୍ ଏ ଫର୍ମ ଅଫ୍ ଅପ୍ଲିକ୍ ଗୋଇଙ୍ଗ ସି ଅନ୍। କ'ଣ ମୁଁ କହୁଛି ଶୁଣ, ଏଇଟା ପିଲା ଗୁଡା ସବୁବେଳେ ଲେଟ୍ରେ ଆସୁଛନ୍ତି, ମତେ ଭଲ ଲାଗୁନି। ଆଚ୍ଛା ଜେମ୍ସ ଆଣ୍ଡ ସ୍ୱପ୍ନା, ମଝିରେ ଆସିକିରି ଡିଷ୍ଟର୍ବ କରିବାର ଅଧିକାର ତମର ତ ନାହିଁ। ହୁ ଗେଭ୍ ୟୁ ଦ ରାଇଟ୍ ଟୁ ଡିଷ୍ଟର୍ବ ମି ଇନ୍ ଦ ବିଗିନିଂ ହ୍ୱେନ୍ ଏଭର୍ ଆଇ ଆମ୍ ଟେକିଂ ଦ କ୍ଲାସ୍? ହୁ ଗେଭ୍ ୟୁ ଦ ରାଇଟ୍ ଟୁ ଡିଷ୍ଟର୍ବ ମି? ତମେ ନୂଆ ପିଲା କାଳେ ପାଠ ପଢିବାକୁ ଆଇଛ ଟି? ବାହାର କରିଦେବି, ବାହାର କରିଦେବି ଗ୍ରୁପରୁ, ସିଧା ସବୁଥିରୁ ବାହାର କରିଦେବି। ଡୋଣ୍ଟ ଟେକ୍ ଇଟ୍ ଅଦରୱାଇଜ୍। କ୍ଲାସ୍ କରିବା ଯଦି ଟାଇମ୍ରେ ଆସିବ, ଯଦି ଟାଇମ୍ରେ ନ ଆସିବ ରେକର୍ଡିଂ ଦେଖିବ। ଯଦି ପୁରୁଣା ପିଲା ତମେ ଆସିପାର,
ମୋତେ ଏଠି ଆକ୍ସେପ୍ଟ ମାରିକିରି ଡିଷ୍ଟର୍ବ କରିବାଟା ଠିକ୍ ହଉନି। ଆଇ ଆମ୍ ବିଙ୍ଗ ଡିଷ୍ଟର୍ବଡ, ଆଇ ଆମ୍ ଡୁଇଙ୍ଗ ମେଣ୍ଟାଲ ଲେବର, ଏଠି ଫିଜିକାଲ ଲେବର ନୁହଁ। ଆରେ ଟୋକେ ଏଇଟା ଧରତା ଦେଲୁ ଦେଲୁ ଗିଲାସେ ପାଣି ପିଇ ଦିଏ, ଏଟା ଫିଜିକାଲ ଲେବର ନୁହଁ। କାଲିଠାରୁ ଦିସ୍ ଇଜ୍ ନଟ୍ ଆକ୍ସେପ୍ଟେଡ୍ ଆଟ୍ ଅଲ୍, ପ୍ଲିଜ୍ ବି ଡିସିପ୍ଲିନ୍ଡ। ତାହେଲେ ତମେ ଲାଇଫରେ ରକ୍ କରିବ ପିଲା, ଆଉ ଇନ୍ଡିସିପ୍ଲିନ୍ ହେଲେ ରକ୍ କରିବନି। ତମେ ଜାଣୁଛ ସାର୍ କ୍ଲାସ୍ ନଉଥିବେ, ସାର୍ଙ୍କ ପାଖକୁ ଟୁଙ୍ଗ ଟୁଙ୍ଗ କିରି ପଠେଇବା, ଇଜ୍ ଇଟ୍ ଏ ଡିସିପ୍ଲିନ୍ ଆକ୍ସନ୍? ତମେ ପୁଣି ନୂଆ ଆଜି ପ୍ରଥମ କ୍ଲାସ୍, ତମର ମନେ ନଥିଲା କୋଉଠୁ ଗୋଟେ ଦେଖିକିରି ଇରେ ହେ କ୍ଲାସ୍ ବୋଧେ ହଉଥିବ, ଚାଲ ଦେଖିବା କ'ଣ ହଉଛି। ଏମିତି ଦୁଇ ଜଣ, ଗୋଟାଏ ସ୍ୱପ୍ନ ମନେ ଅଛି ଆଉ ଗୋଟେ କିଏ ମନେ ପଡ଼ୁନି, ଭଲ ନୁହେଁ ଏଗୁଡ଼ା ପିଲା। ଡୋଣ୍ଟ ଡିଷ୍ଟର୍ବ ମି ପ୍ଲିଜ୍। ତମେ ଲେଖିପାରିବ ପିଲା, ମୁଁ ପଢ଼ଉଛି ମାନେ ମୋତେ ବର୍ତ୍ତମାନ ଛାଡ଼ିଦିଏ ପଢ଼େଇବାକୁ, ମୁଁ ଅଧଘଣ୍ଟା ପଢ଼େଇ ସାରି ଲେଟ୍ ମି କମ୍ପ୍ଲିଟ୍ ହାଫ୍ ଆନ୍ ଆୱାର୍, ତାପରେ ଯାହା କହିବି। ଭଲ ନୁହଁ, ଅବ୍ଲିକ୍ ମାନେ ଇନ୍ଡାଇରେକ୍ଟ ବା ଡିଜନେଷ୍ଟ, ଗୋଇଙ୍ଗସ୍ ଅନ୍ ମାନେ ଆକ୍ଟିଭିଟିଜ୍, ଇଏ ଯାହା ଆର ସିନୋନିମ୍ ଲେଖିଲି ଏଇଟା, ଇଏ ଯାହା ଆର ସିନୋନିମ୍ ଲେଖିଲି ଏଇଟା। ଯଦି କହିବ ଚାରି ଚାରିଟା ନହେଲେ ସିନୋନିମ୍ ଲେଖିଦେବି, ଯେ ଯାହା ୟୁଜ୍ କରିବ। ଗୋଟିଏ ପ୍ରକାର ୱାର୍ଡ ୟୁଜ୍ କଲେ ଏକ୍ସାମିନର ଭାବିପାରେ ଇଏ କ'ଣ ସାଙ୍ଗ ହେଇକିରି ଗୋଟିଏ ପ୍ରକାର ଲେଖୁଛନ୍ତି। ତେଣୁ ୟୁ କ୍ୟାନ୍ ୟୁଜ୍ ୟୋର୍ ଓନ୍ ଲାଙ୍ଗୁଏଜ୍, ୟୋର୍ ଓନ୍ ଲିଙ୍ଗୋ, ଲିଙ୍ଗୋ ମାନେ ଲାଙ୍ଗୁଏଜ୍। ମୁଁ କାହିଁକି ତମକୁ ପଢ଼ାଏ ପିଲା, ହ୍ୱାଇ ଡୁ ଆଏ, ମୁଁ କାହିଁକି ତମକୁ ଭୋକାବ୍ କ୍ଲାସ୍ ନିଏ, ଏଇଠି କାମରେ ଆସିବ। ଆମେ ୟାକୁ ପୁରା ଅର୍ଣ୍ଣାମେଣ୍ଟାଲ କରିଦବା, ସେ ଏକ୍ଜାମର ମୁଣ୍ଡ ଟିଣ, ସେ ଗୁଗୁଲ ଦେଖି ଦେଖି ସବୁଯାକ ମିନିଙ୍ଗ ବାହାର କରି କରି ଲାଷ୍ଟକୁ ଦେଖିବେ ସବୁ ଠିକ ଲେଖିଛି। ଖାଲି ସିଏ କ'ଣ ଲେଖିଛି ତାକୁ ମାର୍କ ଦେଇଦିଅ, ଖାଲି ସିଏ ତାକୁ ବୁଝିବ ପରେ କେତେ ଗୁଗୁଲ ମାରିବ, ସବୁ ଠିକ ହେଲା। ଅପ୍ଲିକ ଗୋଇଙ୍ଗ ସି ଅନ୍ ଅର୍ ଲିପ୍ସା ସାହୁ ବାହାର କରିଦେଇ, ବର୍ତ୍ତମାନ ବାହାର କରିଦେଇ, ସେ କଟିଗଲେ ଯିବ। ଲିପ୍ସା ସାହୁ ସେଗୁଡା ହେଇପାରିବନି, ଇଟିଲି ଏଗୁଡା ନାହିଁ। ଲିପ୍ସା ସାହୁ ଏଟା ଭଲ ନୁହଁ। ଆରେ କ୍ରିମିନାଲ ଅଫେନ୍ସ ଦେଖ ପିଲା, ଏଇଟା ତମେ ମନକୁ ଲେଖିପାରିବ, ଇଟ୍ ଇଜ୍ ଏ ଡିଜନେଷ୍ଟ ଆକ୍ଟିଭିଟି ଅର୍ ଏ କ୍ରିମିନାଲ ଅଫେନ୍ସ। ବୁଝିପାରିଲ ପିଲା, କ୍ରିମିନାଲ ଅଫେନ୍ସ ବଦଳରେ ତମେ ଲେଖିପାରିବ ଫେଲୁନି, ଫେଲନ, ଖାଲି ଫେଲନ ଲେଖିପାରିବ। ବୁଝିଲା, ଏଟା କ୍ରିମିନାଲ ଆକ୍ଟିଭିଟିଜ, ଫେଲନ ତମେ କରିପାରିବ ଫେଲନ ଆକ୍ଟିଭିଟିଜ। ଫେଲନ ହେଲା କ୍ରାଇମ, ଫେଲୋନି ହେଲା, ଫେଲନ ହେଲା କ୍ରିମିନାଲ ଆକ୍ଟିଭିଟିଜ ହେଲା। ପିଲା ଦେଖୁଛଟି, ହୁଇଚ୍ ଇଜ୍ ଅଣ୍ଡରଟେକେନ୍, ହୁଇଚ୍ ଇଜ୍ ଅଣ୍ଡରଟେକେନ୍। ଏ ଲିପ୍ସା ମୋ ସାର କଥାବାର୍ତ୍ତା କମେଣ୍ଟସ ଦେ, କ'ଣ ପାଇଁ ଇଏ ଚାଲିଛି? ଫେଲନ ଗୋଇଙ୍ଗସ୍ ହେଲା କ୍ରିମିନାଲ ଆକ୍ଟିଭିଟିଜ, କ୍ରିମିନାଲ ଆକ୍ଟିଭିଟିଜ ଅଣ୍ଡରଟେକେନ୍ ବାଏ ଏ ପର୍ସନ୍ ଅର୍ ଆନ୍ ଅର୍ଗାନାଇଜେସନ୍ ହୁଇଚ୍ ଇଜ୍ ଏଣ୍ଟ୍ରଷ୍ଟେଡ୍। ମୁଁ ବୁଝେଇ ଦଉଛି ପିଲା, କ୍ଲିଅର ବୁଝେଇ ଦେବି, ଇନ୍ ଏ ପୋଜିସନ୍ ଅଫ୍ ଅଥରିଟି ଇନ୍ ଅର୍ଡର ଟୁ। ଦେଖ ପିଲା, ମୁଁ କେଡ଼େ ବଡ଼ ସେଣ୍ଟେନ୍ସ ଲେଖିଥିଲି, ଗୋଟିଏ ଏକାଥର ତାର ଇଣ୍ଟ୍ରୋଡକ୍ସନ୍ ସରିଗଲା। ଇନ୍ ଅର୍ଡର ଟୁ ଆକ୍ୟୁଆର ଇଲିସିଟ ବେନିଫିଟ୍ସ ଆବ୍ୟୁଜ ପାୱାର
ଫର୍ ୱାନ୍ସ ପର୍ସନାଲ ଗେନ୍। ପିଲା ଆରାମସେ ଲେଖିଦିଏ, ଆଗ ଆଗ ଲେଖିଦିଏ ୱିଲ୍ କମ୍। ମୁଁ ଖାଲି କରପ୍ସନ୍ ବିଷୟରେ ପଦୁଟିଏ କହିଲି, ଆଉ କିଛି ନାହିଁ। ତମେ କହିଲ କରପ୍ସନ୍ ଇଜ୍ ଏ କ୍ରିମିନାଲ୍ ଆକ୍ଟିଭିଟି, ତମେ କହିଲ କରପ୍ସନ୍ ଇଜ୍ ଏ ଡିଜନେଷ୍ଟ ଆକ୍ଟିଭିଟି, ତମେ କହିଲ କରପ୍ସନ୍ ଇଜ୍ ଏ ଡିଜିଜ୍, ତମେ କହିଲ କରପ୍ସନ୍ ଏକ୍ସ ୱାଇ ଜେଡ଼। ମୁଁ ବି ସେମ୍ ଜିନିଷକୁ କହିଲି, ଟିକେ ବନେଇ ଚୁନେଇ ଲେଖିଦେଲି, କରପ୍ସନ୍କୁ ସାଧାରଣତଃ ଗୋଟିଏ ଡିଜନେଷ୍ଟି ଆକ୍ଟିଭିଟି କିମ୍ବା କ୍ରିମିନାଲ୍ ଅଫେନ୍ସ ବୋଲି କୁହାଯାଏ, ଯୋଉ ଗୋଟେ ଗୋଟେ ଲୋକ ଅର୍ ଗୋଟେ ଅର୍ଗାନାଇଜେସନ୍ ର ଅଥରିଟି ତାକୁ ମିସ୍ୟୁଜ୍ କରେ, ଆବ୍ୟୁଜ୍ କରେ ତାର ପର୍ସନାଲ ଗେନ୍ ପାଇଁ, ଇଲିସିଟ୍ ବେନିଫିଟ୍ ପାଇଁ, ଦାଟ୍ ଇଜ୍ କଲ୍ଡ କରପ୍ସନ୍। କରପ୍ସନ୍ ଇଜ୍, ଦେଖ ପିଲା, କରପ୍ସନ୍ ଦ ୱାର୍ଡ ଇଟ୍ସେଲ୍ଫ ଇଜ୍ ନଥିଙ୍ଗ ବଟ୍ ଏ ଫର୍ମ ଅଫ୍ ଡିଜନେଷ୍ଟି ଆକ୍ଟିଭିଟି ଅର୍ ଏ କ୍ରିମିନାଲ ଅଫେନ୍ସ ହ୍ୱିଚ୍ ଇଜ୍ ଅଣ୍ଡରଟେକେନ୍ ବାଇ ଏ ପର୍ସନ୍ ଅର୍ ଆନ୍ ଅର୍ଗାନାଇଜେସନ୍। ଆମେ କହୁନୁ କରପ୍ଟେଡ୍ ଅର୍ଗାନାଇଜେସନ୍, ଯୋଉ ଚିଟ୍ ଫଣ୍ଡ ବାଲା, ଗୋଟେ ଲୋକ ଠକ ନଥିଲା, କେତେ ଗୁଡ଼ିଏ ମୁଣ୍ଡ କାମ କରୁଥିଲା, ଦାଟ୍ ଇଜ୍ କଲ୍ଡ ଏ କରପ୍ଟେଡ୍ ଅର୍ଗାନାଇଜେସନ୍। ବହୁତ କରପ୍ଟେଡ୍ ଅର୍ଗାନାଇଜେସନ୍ ଅଛି ହ୍ୱିଚ୍ ଇଜ୍ ଇଣ୍ଟରେଷ୍ଟେଡ୍ ଇନ୍ ଏ ପୋଜିସନ୍ ଅଫ୍ ଅଥରିଟି ଜେନେରାଲି ଦ ଅଥରିଟି। ତମେ ତମ ସହଜ ଲାଙ୍ଗୁଏଜ୍ରେ ପିଲା ଲେଖିପାରିବ, ମୁଁ ଖାଲି ମିନିଂ କହିଦେଲି, ମୁଁ ଖାଲି ମିନିଂ କହିଦେଲି, ତମେ ତମ ଲାଙ୍ଗୁଏଜ୍ରେ ଚାହିଁଲେ ଲେଖିପାରିବା, ଆଉ ତମ ଲାଙ୍ଗୁଏଜ୍ ମୋ ଲାଙ୍ଗୁଏଜ୍ ସହିତ ସମାନ ହେଇପାରିବ, କାରଣ ମୁଁ ତମକୁ ସେଭଳିଆ ଟ୍ରେନ୍ କରିଛି। ଯେଉଁମାନେ ମୋର କ୍ଲାସ୍ ରେଗୁଲାରଲି କରୁଛ, ମୁଁ ଟ୍ରେନ୍ କରିଛି ଭୂପତି, ତମେ ତମ ଲାଙ୍ଗୁଏଜ୍ରେ ଲେଖିପାରିବ। ଇନ୍ ଅର୍ଡର୍ ଟୁ ଆକ୍ୟୁଆର୍ ଇଲିସିଟ୍ ବେନିଫିଟ୍ସ ଅର୍ ଆବ୍ୟୁଜ୍ ପାୱାର, ତମେ ଜାଣିଛ ପିଲା ଏଇଟା ଏରର୍ରେ ପଡ଼େ, ଦ ଜଜ୍ ଏଇଠି ଶୁଣ, ସମସ୍ତେ ଜାଣିଛ, ଦ ଜଜ୍ ମିସ୍ୟୁଜ୍ଡ ହିଜ୍ ପାୱାର, ଭୁଲ, ଦ ଜଜ୍ ଆବ୍ୟୁଜ୍ଡ ହିଜ୍ ପାୱାର। ମୁଁ କାଲି ସ୍ପେଶିଆଲ କ୍ଲାସ୍ରେ ରିଗାର୍ଡିଂ ଦ ଡିଫରେନ୍ସ ବିଟୁଇନ୍ ଆବ୍ୟୁଜ୍ ଆଣ୍ଡ ମିସ୍ୟୁଜ୍ କହିଦେବି, ଇଏ କୋଉଠି ବସିବ। ଆବ୍ୟୁଜ୍ ମାନେ ପିଲା ମନେ ରଖିଥିବ, ଆବ୍ୟୁଜ୍ର ଗୋଟେ ମିନିଂ ହେଉଛି କରପ୍ସନ୍, ତାକୁ ଲେଖିଲେ ବୁଝିପାରିବେନି, ଆକୁ ଲେଖିଲେ ସାଧାରଣତଃ ବୁଝିବା କଷ୍ଟ। ଦେଖିବ ପିଲା, ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି, ଆବ୍ୟୁଜ୍ର ମାନେ ହେଉଛି କରପ୍ସନ୍, ଗୋଟେ ସେଣ୍ଟେନ୍ସ ଏଇଠି ଲେଖି ବକ୍ସ ଭିତରେ ରହୁଛି, ଆ ସହିତ କିଛି ରିଲେସନ୍ସିପ୍ ନାହିଁ। ଦି ସର୍ବଶିକ୍ଷା ଅଭିଯାନ, ଜାଣିଛନ୍ତି ପିଲା, ଇଜ୍ ଓପନ୍ ଟୁ ଆଡମିନିଷ୍ଟ୍ରେଟିଭ ଆବ୍ୟୁଜେସ୍। କଣ ପିଲା ବୁଝିପାରିଲ? ଦ ସର୍ବଶିକ୍ଷା ଅଭିଯାନ ଇଜ୍ ଓପନ୍ ଟୁ ଆଡମିନିଷ୍ଟ୍ରେଟିଭ ଆବ୍ୟୁଜେସ୍, ଆବ୍ୟୁଜେସ୍ ମାନେ କରପ୍ସନ୍। କିନ୍ତୁ ଆକୁ ଲେଖିଲେ ସେମାନେ ବୁଝିପାରିବେନି, କାଳେ ଅଲଗା କଣ ଭାବିବେ, ବୁଝିଲା? ହଁ, ତାପରେ କହିବା କିଛି ଅଥରଙ୍କ କୋଟ୍ ଲେଖିପାରିବା କି? ହଁ, ଆଗ ଏଇଠୁ ଆରମ୍ଭ କରିପାରିବୁ, ତାକୁ ଡେସ୍କ୍ରାଇବ୍ କରିପାରିବୁ। ରିସ୍ରିତା, ଇଣ୍ଡିଆ ୱାଜ୍ ରାଙ୍କ୍ଡ 85, ସେଟା ଡାଟାରେ ତୁ ଦେବୁ ରିସ୍ରିତା, ତୁ ସେଟା ଡାଟାରେ ଦେବୁ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ହ୍ୱାଟ୍ ଇଜ୍ କରପ୍ସନ୍ ମୁଁ ଲେଖିଦେଲି। ଛୋଟିଆ ଛୋଟିଆ କି ଲେଖିବି ନା, ଏକାବେଳେ କେମିତି 50 ଧାଡ଼ି ଲେଖିବି? ତମେ କ'ଣ କାଲି ସକାଳେ 1000 ୱାର୍ଡ ଲେଖିବ ନା? ତମେ କାଲି ସକାଳେ 200 ୱାର୍ଡ ଲେଖିକିରି ଆଣିବ ନା? ଏଥିରୁ 50ଟା ୱାର୍ଡ ଏଠି ମୁଁ ଦେଇଦେଲି ନା, ଆଉ 50ଟା ୱାର୍ଡ ଦେଇଦେବି, ଆଉ 100ଟା ୱାର୍ଡ ପଏଣ୍ଟ ଦେଇଦେବି କ'ଣ? ମୋ କଥା ତ ବୁଝୁଛ, ମୁଁ ପଢେଇବା କହି ତେମେ ଲେଖିବ, ମୋ କହିବା କଥା ହେଲା, ମୁଁ ଲେଖିଲି, ମୁଁ ବେଶୀ ପ୍ରଥମରୁ କାହିଁ ଅଧିକା ଦେବି, ମୁଁ ଲେଖିଲି ତମକୁ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଦେଖ ପିଲା, ଯଦି ଗଣିତ ଭାଗଟା ଦେଖିବା, ଦେଖିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40 ପିଲା 50 ୱାର୍ଡ ଦେଇଦେଲି, କାଲି ଆମେ 200 ଲେଖିହେବ, 50ଟା ୱାର୍ଡ ଦେଇଦେଲି, ଏଇଟା ଅଲଗା, ଗୋଟିଏ ଶୈଳୀ କ'ଣ ଦେଖ, ତମେ ଜାଣିପାରୁଛ ମୁଁ ଯେମିତି ଲେଖିଲି, ତମେ ଏଇଟାକୁ ଲେଖିବ, ତମ ଭାଷାରେ ଲେଖ ନା, କରପ୍ସନ୍କୁ ଡେସ୍କ୍ରାଇବ୍ କଲ। ତାପରେ ପିଲା ଆସିବା କାଲି ଲେଖିବ, ମନେ ରଖ ମୁଁ ପଏଣ୍ଟ ଦେଇଦେବି, ତମେ ଲେଖି ଆଣିବ। ସେକେଣ୍ଡ ପଏଣ୍ଟ, ଧର ଇଣ୍ଟ୍ରୋଡକ୍ସନ୍ ସରିଗଲା, ଇଣ୍ଟ୍ରୋଡକ୍ସନ୍ ସରିଗଲା, ବର୍ତ୍ତମାନ କରପ୍ସନ୍ ବିଷୟରେ ଟିକେ ଡିସ୍କସନ୍ କରିବା। ହ୍ୱାଟ୍ ଆର୍ ଦ ଇମ୍ପାକ୍ଟ ଅଫ୍ କରପ୍ସନ୍, ହ୍ୱାଟ୍ ଆର୍, ଏଗୁଡା ଲେଖିବନି, ମୁଁ ତମକୁ ଏସ୍ ଲେଖଉନି,
ମୁଁ ଲେଖଉଛି, ତମେ 200 ୱାର୍ଡ ଲେଖିଦିଅ, ମୁଁ ଏ ପଏଣ୍ଟ ଦଉଛି, ହ୍ୱାଟ ଆର ଦି ଇମ୍ପାକ୍ଟସ ଅଫ କରପ୍ସନ, ଇମ୍ପାକ୍ଟସ ଅଫ କରପ୍ସନ। ପିଲା ଆଜି ଡକ୍ଟର କଣ କହିଲେ ଜାଣିଛ? କହିଲେ ଡୋଣ୍ଟ ଓରି ଯୋଗାଡ଼ିଆ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ, ଆରାମସେ ମ୍ୟାନେଜର ବେଶୀ ନାହିଁ। ସେ କହିଲେ ହେଲା, କହିଲେ କିଛି ନାହିଁ, କାରଣ ଇଟ୍ ଇଜ୍ ନଟ୍ ଲିଙ୍ଗରିଂ ଡିଜିଜ୍, ବହୁତ ଦିନ ହେଲା ହେଇନି, ଜଷ୍ଟ କିଛି ଦିନ ହେଲା ଷ୍ଟାର୍ଟ ହେଇଛି, ସିଏ ସଡନ୍ ଭଲ ହେଇଯିବ ଯୋଗାଣି ବାବୁ, ଖାଲି ଜଗାର ପ୍ରଭାବ, ଆଉ କିଛି ନାହିଁ। ମନ ଶାନ୍ତି ହେଇଗଲା ଟିକେ। ଖାଲି କହିଲା ଯେ ଆପଣଙ୍କ ନାଁରେ ବହୁତ କମ୍ପ୍ଲେନ୍ ଅଛି, ଆପଣ ସିଗାରେଟ୍ ଟାଣୁଛନ୍ତି, ଆପଣ ମିଠା ଖାଉଛନ୍ତି, ସେଇଟା କମ୍ପ୍ଲେନ୍ ଅଛି ଖାଲି, ନହେଲେ ନାହିଁ, ଅଦରୱାଇଜ୍ ଏଭ୍ରିଥିଂ ଇଜ୍ ଫାଇନ୍। ମୁଁ ଗାଲେଇ ଦେଲି, ବାହା ବାହା ସ୍ଫୋଟ ମାରିଦେଲି, ସାର୍ କାଲିଠାରୁ ଛାଡ଼ିଦେବି ସିଗାରେଟ୍। ମତେ କଣ କହିଲା ଯେ, ମୁଁ କହିଲି କାଲିଠାରୁ ଛାଡ଼ିଦେବି, ଫ୍ରମ୍ ଟୁମରୋ ଆଇ ୱିଲ୍ ଗିଭ୍ ଅପ୍ ସ୍ମୋକିଂ। ମତେ କଣ କହିଲା, ଗାଲୁଆମିର ଗୋଟେ ଚରମ ସୀମା ଥାଏ, ଆପଣ ଜଣେ ଶିକ୍ଷକ, ଆପଣ ଗାଲୁଆମି ମାରୁଛନ୍ତି, 4 ମାସ ଭିତରେ ଚାଲିଲେ ଦେଖିବା। କହିଲେ କଣ, ମୁଁ କାଲି ଛାଡ଼ିଦେବି, ମୁଁ ଡାକ୍ତର ଗୋଟେ ବୁଢା ହେଲେଣି, ମୁଁ କେତେ ଦେଖିଛି ଡ୍ରିଙ୍କର ଆଉ ସ୍ମୋକର, ଏମାନେ ଛାଡି ପାରିବେ ନାହିଁ, ଧୀରେ ଧୀରେ କମାଅ। ମତେ ଏଇଟା କହିଲେ, କହିଲେ ଗାଲୁଆମିର ବି ଗୋଟେ ସୀମା ଥାଏ, ୟୁ ଆର୍ କ୍ରସିଂ ଅଲ୍ ଦ ଲିମିଟ୍ସ, କାଲି ଛାଡ଼ିଦେବ, ଏମିତି ଛାଡ଼ିଲା ବେଲା ବାସ। ଦେଖ ପିଲା, ହ୍ୱାଟ ଆର୍ ଦ ଇମ୍ପାକ୍ଟ ଅଫ କରପ୍ସନ, ଦେଖ ଆରମ୍ଭ କରିବା, ତମେ ପଏଣ୍ଟ ଲେଖିବ ପିଲା ହେଲା। ସବୁ ନାଟର ଗୋବର୍ଦ୍ଧନ ଏକ, ଦେଖ ସବୁ ନାଟର ଗୋବର୍ଦ୍ଧନ ହଉଛି ମୋର ଟେନସନ। ମତେ ଯୋଉ ସୁଧାସୁଧି କରିଦେଲ, ମୁଁ ଦେହକୁ ନେଇଗଲି, ଆଉ କେବଳ ଟେନସନରେ ମୋର ଆଉ ଥରେ ବାହାରିଥିଲା ଟେନସନରେ, ଏଥରକ ବାହାରିଲା ଟେନସନରେ। ବିଦ୍ୟାରଣ ଟେନସନ ଫ୍ରି ହେଇଗଲେ, 15 ଦିନ ଭିତରେ କିଛି ନଥ, ମୁଁ ସବୁ ଖାଇବି, ପୁଣି ପୁଣି ମିଠା ଚାପିବି। ହ୍ୱାଟ ଆର୍ ଦ ଇମ୍ପାକ୍ଟ ଅଫ କରପ୍ସନ, ଫାଷ୍ଟ ୱାନ୍ ପିଲା, ଫିନାନ୍ସିଆଲ ଲସ୍ କାହାର, ଶୁଣ, ଫିନାନ୍ସିଆଲ ଲସ୍ କାହାର, ଦେଶର। କରପ୍ଟେଡ ମନି କିଏ ଟ୍ୟାକ୍ସ ଦିଏ ନା, କରପ୍ଟେଡ ମନି ସବୁ ବ୍ଲାକ୍ ମନି କି ପଳାଏ, କରପ୍ଟେଡ ମନି ସ୍ୱିସ୍ ବ୍ୟାଙ୍କକୁ ପଳାଏ। ଇଫ୍ ଦ ମନି ଫ୍ଲୋଜ୍ ଟୁ ସ୍ୱିସ୍ ବ୍ୟାଙ୍କ, ଇଫ୍ ଦ ମନି, ଇଫ୍ ମନି କମ୍ସ ଅଣ୍ଡର ଦ ମନି ଦାଟ କମ୍ସ ଅଣ୍ଡର ୟୁର ବ୍ଲାକ୍ ମନି, ଦ ମନି ଜେନେରାଲି ଦାଟ ଇଜ୍ ଅର୍ନ ଟୁ ଇଭେଡ୍ ଟ୍ୟାକ୍ସେସ, ଦାଟ ଇଜ୍ କଲ୍ଡ ବ୍ଲାକ୍ ଇକନୋମି, ଦାଟ ଇଜ୍ କଲ୍ଡ ବ୍ଲାକ୍ ଇକନୋମି। ଏଇଟା ବି ତ ମୁଁ କହିଛି ପିଲା, ଦ ଆକ୍ଟିଭିଟିଜ୍ ଅର୍ ଦ ଇକନୋମିକ ଆକ୍ଟିଭିଟି ହୁଇଚ୍ ଇଜ୍ ଜେନେରାଲି ଜେନେରାଲି ଟେକନ୍ ପ୍ଲେସ୍ ଟୁ ଆଭଏଡ୍ ଟ୍ୟାକ୍ସ, ଇଭେଡ୍ ଟ୍ୟାକ୍ସ, ଦାଟ ଇଜ୍ କଲ୍ଡ ବ୍ଲାକ୍ ଇକନୋମି ହେଲା। ସୋ ମନି ଦାଟ କମ୍ସ ଅଣ୍ଡର ବ୍ଲାକ୍ ଇକନୋମି ଇଜ୍ ନଥିଙ୍ଗ ବଟ୍ ଏ ଲସ୍ ଟୁ ଆୱାର କଣ୍ଟ୍ରି, ଫାଇନାନ୍ସିଆଲ ଲସ୍ ଅଫ୍ ଏ ନେସନ। ପିଲା ଦେଖ, ମୁଁ ତମକୁ କେମିତି କହୁଛି, ଇଏ ଗୋଟେ ପଏଣ୍ଟ ଉପରେ ଆମେ ଲେଖିବା, ଯଥାସମ୍ଭବ ଟ୍ରାଏ କରିବା ଯେତେ ପଏଣ୍ଟ ଦବାକୁ, ଫିନାନ୍ସିଆଲ ଲସ୍ ଅଫ୍ ଏ ନେସନ। ଦେଖିବ, ମୁଁ ଗୋଟେ ଜଷ୍ଟ ଇଣ୍ଟ୍ରୋଡକ୍ଟରି କହିଦଉଛି, ହାଁ ମୁଁ ତମକୁ କହିବି ନା ଲେଖିବି, ଲେଖିଦେଲେ ସବୁ ଭୁଲ ହେଇଯିବ, କାହିଁକି ଖାଲି ତ ମୁଁ ଲେଖିବି ଆଉ ତମେ କ'ଣ କରିବ, ମୁଁ ତା ବିଷୟରେ କହୁଛି, ତମେ କାଲି ତାକୁ ଦେଖିକିରି ଲେଖିକିରି ଆଣିବ। ମୁଁ 5ଟା ପଏଣ୍ଟ ଦେବି, 10ଟା ପଏଣ୍ଟ ଦେବି, ପ୍ରତ୍ୟେକ ପଏଣ୍ଟରେ ଯଦି ଦିଧାଡ଼ି ଲେଖା ଲେଖିଲ ପିଲା, ଶୁଣ ଟିକେ ମୋ କଥା ଭଲ କରି ଶୁଣୁଥାଅ, ମୁଁ 10ଟି ପଏଣ୍ଟ ଦେବି। ଯଦି ପ୍ରତ୍ୟେକ ଦାଢ଼ିରେ ଆମେ 10ଟି ୱାର୍ଡ ପାଇବା, ତାହେଲେ 100 ୱାର୍ଡ ହେଇଗଲା, କିନ୍ତୁ ପ୍ରତ୍ୟେକ ଧାଡ଼ିରେ, ତା ପ୍ରତ୍ୟେକ ପଏଣ୍ଟରେ ଯଦି ଆମେ 2ଟି ଧାଡ଼ି ଲେଖିବା, ପ୍ରତ୍ୟେକ ପଏଣ୍ଟରେ 1 ପଏଣ୍ଟ ମିନିମମ 2 ଲାଇନ୍ସ, ଯାହା କରି ଲେଖି ପକେଇବା, ଆମେ ଲେଖିଦବା, ତାହେଲେ ମିନିମମ 20-25 ୱାର୍ଡସ ଗୋଟେ ପଏଣ୍ଟରେ, 10ଟି ପଏଣ୍ଟ ଦେବି, ହେଇଗଲା 250 ୱାର୍ଡସ, ଉପର ଦେଇଛି 50, ତଳ ଦେବି 50, ହେଇଗଲା 350, ଗୋଟେ ମିନି ଏସେ ହେଇଗଲା, କୁହ କରିପାରିବା ନା। ମୁଁ ଆ ବିଷୟରେ କହିବି, ତମେ ଲେଖିବ, ମୁଁ ଲେଖିବିନି, ମୁଁ କହିଦେବି ନା, ମୁଁ ନ କହିଥିଲେ ଅସୁବିଧା ହେଇଥିଲା। ମୁଁ ତମକୁ ବର୍ତ୍ତମାନ ଟିପ୍ସ ଦେଇଦେବି ନା, ହ୍ୱାଟ ଇଜ୍ ଫିନାନ୍ସିଆଲ ଲସ୍ ଅଫ୍ ଏ ନେସନ, ଲିସନ୍ ଟୁ ମି, କରପ୍ସନ, ହ୍ୱେନ୍ କରପ୍ସନ ଟେକ୍ସ ପ୍ଲେସ୍ ଇନ୍ ଏ ନେସନ, ଜେନେରାଲି ଇଟ୍ ଇଜ୍ ରୁମିନେଟେଡ୍ ବା ଲୁକ୍ ଡନ୍ ବା କନ୍ସିଡର୍ଡ, ଡେସ୍କ୍ରିପ୍ଟିଭରେ କେବେ କନ୍ସିଡର୍ ପରେ ଆଜ୍ ଲଗେଇବନି, କାଟିଦେବେ, ନ୍ୟାରେଟିଭରେ ଲେଖିପାରିବ, ନ୍ୟାରେଟିଭରେ କନ୍ସିଡର୍ ପରେ ଆଜ୍ ଲେଖିପାରିବ, ନ୍ୟାରେଟିଭ ପାରାଗ୍ରାଫରେ, ଦାଟ ଇଜ୍ ରିଏଲ ଅର୍ ଇମାଜିନାରୀ ଷ୍ଟୋରି, ବଟ୍ ଡେସ୍କ୍ରିପ୍ଟିଭ ପାରାଗ୍ରାଫରେ ମାନେ କନ୍ସିଡର୍ ପରେ ଆଜ୍ ଲେଖିପାରିବନି। ସୋ କନ୍ସିଡର୍ଡ ଏ ହ୍ୟୁଜ୍ ଫିସ୍କାଲ ଲସ୍ ଅଫ୍ ଏ ନେସନ, ବିକଜ ଦ ମନି
armed illegally or দেখাবলে or one who lines one's pocket often জানিপারল the money that is earned illegally or the person that lines one's pocket often generally does not move to the treasury of the nation গোটে বাড়ে গেল প্লে দ মনি মো ঝিয়ে শুনি লিখি দেওয়া খালি ভক ভক হচ্ছে দ মনি দ্যাট ইজ আর্নড এটি মাজুমা গ্রিন স্টপ পর লিখিবনি এ মুন্ড গরম হয়ে যাব বুঝে গেল তো হ্যাঁ দ মনি দ্যাট ইজ আর্নড ইন ইলিসিট ম্যান or the money or one who is the kapila mind blowing sentence who is always on the making mu gotte lekhile mata au sob ja point koi bol lekhi dio bi mu khali lekhi bi tik asini tamku sikhe bi mane sahaj tharu kashta porta sab lekhu ji dekhapila ek to ame samasta janicho one who is always on the make or eitu pura di mane jo ta garata nuchi pila tike bhalo kiri lakhya karutha chunabe jo kota garata nuchi bhalo kiri lakhya karutha either or one who is always on the make or one who is always lining one's pocket ये दीटा तो जहां लिखी पड़े दीटा कर अर्थ है जो लोकटी असत उपाय रे टंका अर्जन करे लाइन वन्स पॉकेट मींस मेक मनी इलीगली मु काई की पढ़ाउथली भोका भो क्लास तमे इतरा तो जानी परबो धीरे धीरे जे सार काई की एगेना देगेने भोका भो क्लास नियंती एठु जानु था पिला धीरे धीरे जानी परबो जेतबळ होइने पर यू गो ऑन राइटिंग डिस्क्रिप्टिव पैराग्राफ बाय योरसेल्फ যেতবে নিজে লেখিয়াকু চেষ্টা করিব দেখিব তম মুন্ডে পশিব এ ওয়ার্ড বদলরে এ ওয়ার্ড মু পুরা দিনে দেই দউছি তমকু লেখিয়া পাই তমে আরামসে বসিকিরি মাইন্ড খরচ করিকিরি লেখ টয়লেট রে বসিলে বসিকিরি লেখ সবুঠারু বড়িয়া হব কাই জানিছ টয়লেট রে কেহি দেখা জানতিনি তমে বসি পইলো খাতা কলম ধরে পট্টা ধরিকিরি বাস লেখ কেহি তমকু আউ ডিস্টার্ব করিয়াকু নথেবে ঘরে বসিলে ছুয়া পড়ে আসিব ঘরে বসিলে সান ভাই পড়ে আসিব ঘরে বসিলে সে টিভি চালিব ঘরে বসিলে সে জেজে মা পড়ে আসিব লা টয়লেটরে বসিলে কেহি তমুকু কেহি যাবেনি তা ভিতর বসছ আর কোণ বুঝি পারছ টি বা সেইটি বসি লেখ দ রাইয়র রাইটিং উইল বি দ বেস্ট মিলর আগে কহতি টয়লেটরে লেখতি কারণ যাহার এ যে ইয়ে টয়লেট থবা কো টয়লেটে এ ওয়েস্টার্ন টয়লেট থব সেইটি বসিব আর সে ইয়ে টয়লেটরে কেমতি বসিব ये टॉयलेट रे बसियो मंत ह वेस्टर्न जोड तो ये टॉयलेट रे बसियो कोड लेखिबो को भी आ तर वेस्टर्न टॉयलेट जहार आराम से बसिकिरी लेख बुझेला ओके तापर देख पिला वन हु इज ऑलवेज ऑन द मेक और जा जते आउ के आसे तक रो त मोर सॉरी नी पहिला आउ के जते लैट्रिन आसीबो तक मोर सॉरी नी तू बस नले बाहर को पड़ा हला on the make or one who is always lining one's pocket dekha pila the money absolutely comes under black money which doesn't go to government treasury jio bhitti lekhi baniya mu tete koi libra government
ପ୍ରେଜେଣ୍ଟ ହେଲା ପିଲା ଯାଏ ନାହିଁ। ସୋ ଅବଭିୟସଲି ଇଟ୍ ଇଜ୍ ଏ ଲସ୍ ଟୁ ଦି ନେସନ। ପିଲା ଆଉ ଗୋଟିଏ ବଢିଆ ପଏଣ୍ଟ ଏଇଠି ତେମେ ଲେଖିବ କେବଳ, କାରଣ ତାକୁ ମୁଁ ଜାଣିନି, ତମେ ଜାଣିଛ ଡାଟା। କେତେ ଲୋକଙ୍କର କେତେ କୋଟି ଟଙ୍କା ସ୍ୱିସ୍ ବ୍ୟାଙ୍କରେ ଅଛି ସେ ଡାଟା ତମେ ଜାଣିଥିବ ନା ନାହିଁ? ମୁଁ କାହିଁ କହିବି, ତମେ ଜାଣିଥିବ। ଇଣ୍ଡିଆର କେତେ କୋଟି ଟଙ୍କା ସ୍ୱିସ୍ ବ୍ୟାଙ୍କରେ ଅଛି, ଏଭ୍ରିଥିଙ୍ଗ କମ୍ସ ଅଣ୍ଡର କଣ ବ୍ଲାକ୍ ମନି, ଜାଣିନୁ? ତୁ ମୂର୍ଖ, ତୁ ଜାଣିନୁ? ଏଇଟା କିଏ ରେ ମାଡୁଆ, ଆ ମାଡୁଆ ଜାଣିନୁ କାହିଁକି? ଏଇଠି ଡାଟା ଦବ, ତମେ ଦେଖିବ ନା ଡାଟା। ଇଏ ପାଗେଳା ଖାଇ ଦିଦି ରାବୁଡା ଧରି ପକେଇବି ଯେ ଦୀପ୍ତି କହୁଛି ଜାଣିନୁ, ଜାଣିନୁ ମୁଁ କୋଉଠୁ ଜାଣିବି? ମୋର ସେଗୁଡା କଣ ଦରକାର? କେତେ ଟଙ୍କା କିଏ ରଖିଲା? ଏଟା ହଉଛି କଣ ମୋର ଦେନ ନହେଲେ ଡାଟା ଯଦି ଦବ ପିଲା, ଶୁଣ ମୁଁ କହୁଛି, ଡାଟା ଯଦି ଦବ ମୋଷ୍ଟ ଇମ୍ପ୍ରେସିଭ ହବ, କହିଦେଲି। ଡାଟା ଯଦି ନ ଦବ ତାହେଲେ କଣ ଲେଖିବ? ଶୁଣ ମୋ କଥା ଶୁଣ, କାରଣ ଡାଟା ପେପରରେ ବାହାର ନଥିଲା। ତମେ କହୁଛ ତମେ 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 ପରୀକ୍ଷା ଦବ, ମୁଁ କହିବି ପେପରରେ ବାହାର ନଥିଲା କିଏ କିଏ କେତେ ଟଙ୍କାର, ହୋଲ ଇଣ୍ଡିଆର କେତେ ଲକ୍ଷ କୋଟି ଟଙ୍କା ଅଛି ସେଇଟାକୁ ଲେଖିବ, କେତେ ଲକ୍ଷ କୋଟି ଟଙ୍କା। ଯଦି ସେ ଅଣାଯାଇ ପାରନ୍ତା, ଇଫ୍ ଦାଟ ହାର ବିନ୍ ବ୍ରଟ ଟୁ ଆୱାର କଣ୍ଟ୍ରି ନିୟର ଆବାଉଟ ମୋର ଦେନ୍ ଥାଉଜେଣ୍ଡ ହସ୍ପିଟାଲ୍ସ ଇନ୍ ଦ କଣ୍ଟ୍ରି ଉଡ ହାଭ୍ ବିନ୍ ବିଲ୍ଟ, ଯଦି ତାକୁ ନେଇ ଆସି ହୁଅନ୍ତା ତାହେଲେ ହଜାରରୁ ଅଧିକ ହସ୍ପିଟାଲ ମାନେ ପୁରା ୱାଇଫାଇ ହସ୍ପିଟାଲ ଆମର ବନାଯାଇ ପାରନ୍ତା। ଅବଭିୟସଲି ଇଟ୍ ଇଜ୍ ଅଲସୋ ଏ ଗ୍ରେଟ୍ ଲସ୍ ଟୁ ଦି ନେସନ୍। ଦ ମନି ଅର୍ଣ୍ଣଡ ଦ ମନି ଅର୍ଣ୍ଣଡ ଇଲିଗାଲି ଜେନେରାଲି ଗୋଜ୍ ଟୁ ବଟ୍ କମ୍ସ ଅଣ୍ଡର ବ୍ଲାକ୍ ମନି ହ୍ୱିଚ୍ ଡଜଣ୍ଟ ମୁଭ ଟୁ ଦି ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଆଣ୍ଡ ଦାଟ ଇଜ୍ ଏ ହ୍ୟୁଜ୍ ଲସ୍ ଟୁ ଦ ନେସନ୍। ସୋ ଡାଟା ସୋ ଡେଟା ସୋ ଦଟ୍ ଇନ୍ ମାନେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆସିଥିଲା ଟିକେ ଦେଖିଦବ ପିଲା ଡାଟା, ତମେ ଟିକେ ଟ୍ରାଏ କରିବ ନା, ନହେଲେ କାଲି ସକାଳେ ମୁଁ ତୁମକୁ ଡାଟାଟା ମୋର ଜିଏସ୍ ବହିରୁ ବାହାର କରି ଆଇ ୱିଲ୍ ଟ୍ରାଏ ଟୁ ଗିଭ୍ ଇନ୍ ଇନ୍ ଦ ଗ୍ରୁପ୍। ତମେ ଟିକେ ବାହାର କରିବ ଭାଇ ପିଲା, ତମେ ଟିକେ ଆକ୍ଟିଭ ହୁଅ, ତମେ ଆକ୍ଟିଭ ନହେଲେ ମୁଁ କେତେ ଲାଞ୍ଜ ମୋଡ଼ିବି, ସେଗୁଡ଼ା ହେଇପାରିବନି। ତମେ ଆକ୍ଟିଭ ହେଲେ ଶୀଘ୍ର ଲେଖିବା, ଏଇଟା ଡାଟା ଦବ ସରିଲା ପିଲା। ଆଚ୍ଛା ତମେ ଚିନ୍ତା କଲ ପିଲା, ମୁଁ ତମକୁ କହିଦଉଛି ଦେଖ, ଦେଖିବ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ଟୁଏଲ୍ଭ ଥର୍ଟିନ୍ ଫୋର୍ଟିନ୍ ଫିଫ୍ଟିନ୍ ସିକ୍ସଟିନ୍ ଅର୍ ସେଭେଣ୍ଟିନ୍ ଏଇଟିନ୍ ନାଇନଟିନ୍ ଟ୍ୱେଣ୍ଟି ଟ୍ୱେଣ୍ଟି ୱାନ୍ ଟ୍ୱେଣ୍ଟି ଟୁ ଟ୍ୱେଣ୍ଟି ଥ୍ରୀ ଟ୍ୱେଣ୍ଟି ଫୋର୍ ଟ୍ୱେଣ୍ଟି ଫାଇଭ ରେ କୁଆଡ଼େ ଗଲୁ ଟ୍ୱେଣ୍ଟି ସିକ୍ସ ଟ୍ୱେଣ୍ଟି ସେଭେନ୍ ଟ୍ୱେଣ୍ଟି ଏଇଟ୍ ଟ୍ୱେଣ୍ଟି ନାଇନ୍ ଏତିକି ଲେଖା ଲେଖ, ବେଶୀ ଲେଖ ନା। ଥାର୍ଟି ଥାର୍ଟି ୱାନ୍ ଥାର୍ଟି ଟୁ ଥାର୍ଟି ଥ୍ରୀ ଥାର୍ଟି ଫୋର୍ ଡାଟା ଦେଇଦେଲେ ହେଇଗଲା ଫିଫ୍ଟି ୱାର୍ଡ଼ସ। କ'ଣ ଫାର୍ଷ୍ଟ ପଏଣ୍ଟ ହ୍ୟୁଜ୍ ଫିନାନ୍ସିଆଲ ଲସ୍, ସରିଲା ପିଲା ଜାଣିପାରିଲ? ଲେଖିପାରିବ ନା ନାହିଁ ମତେ କୁହ ପିଲା, ଜବାବ ଦିଅ। ଆଜି ତମ ମାଇଣ୍ଡ ଚେଞ୍ଜ ହଉଛି, ଲେଖିପାରିବ ନା ନାହିଁ? ଆରାମସେ ଲେଖିପାରିବ, ଡେଟାଟା ଦବାକୁ କ'ଣ? ଇନ୍ ଦୁଇ ହଜାର ଚଉଦ ଦ ବ୍ଲାକ୍ ମନି ୱାଜ୍ ଦିସ୍ ମଚ୍, ଇନ୍ ଟ୍ୱେଣ୍ଟି ଫିଫ୍ଟିନ୍ ଇଟ୍ ୱାଜ୍ ଇନକ୍ରିଜ୍ ଟୁ ଦିସ୍ ମଚ୍, ଇନ୍ ଟ୍ୱେଣ୍ଟି ସିକ୍ସଟିନ୍ ଇଟ୍ ୱାଜ୍ ଇନକ୍ରିଜ୍ ଟୁ ଦିସ୍ ମଚ୍, ଆଣ୍ଡ ଇନ୍ ଫାଇନ୍ ଟିଲ୍ ଟୁଡେ ଇଟ୍ ହାଜ୍ ବିନ୍ ଏଷ୍ଟିମେଟେଡ୍ ଦାଟ୍ ଦ ଆମାଉଣ୍ଟ ଅଫ୍ ବ୍ଲାକ୍ ମନି ଇନ୍ ପର୍ଟିକୁଲାର୍ଲି ଇନ୍ ସ୍ୱିସ୍ ବ୍ୟାଙ୍କ୍ ଇଜ୍ ମୋର ଦେନ୍ ଲାକ୍ କରୋଡ୍, ହ୍ୱିଚ୍ କ୍ୟାନ୍ ବି ୟୁଜ୍ ଟୁ ବିଲ୍ଡ କ'ଣ ବୁଝୁଛ ନା ନାହିଁ ବା, ହ୍ୱିଚ୍ କ୍ୟାନ୍ ବି ୟୁଜ୍ ଟୁ ବିଲ୍ଡ ମୋର ଦେନ୍ ଥାଉଜେଣ୍ଡ ଅଫ୍ ହସ୍ପିଟାଲ୍ସ ଇନ୍ ଆର କଣ୍ଟ୍ରି। ଇଜିଣ୍ଟ ଇଟ୍ ଲେଖିବ ଏମିତି, ଇଜିଣ୍ଟ ଇଟ୍ ଏ ହ୍ୟୁଜ୍ ଫିନାନ୍ସିଆଲ ହ୍ୟୁଜ୍ ଲସ୍ to our nation, it is otherwise called financial loss. Hela pila 50 word he gala tapar second point ku asiba pila lekhi paribati pila mo muh ko nei giri kuo pila mo muh ko nei giri kuo lekhi paribati mo point kahuchi ditiya point kon na damage
ইম্প্যাক্টস অফ করাপশন বা ড্যামেজ টু এমপ্লয়ি মোরাল, এমপ্লয়ি মোরাল প্রিন্সিপলস অ্যান্ড মোরেল। সলিড জিনিস লিখিলি পিলা, কারণ জাঁপারল তুমি এটা তুষার কান্তি, তু মেক অ্যামেন্ডস লেখে, মেক ড্যামেজেস লেখে, তু যা লেখে তো ভাষার তু লেখিবু, তো বউকু তু বউ ডাকিবু কি মম্মি ডাকিবু কি মম ডাকিবু কি মা ডাকিবু কি কোণ ডাকিবু, দ্যাট ইজ ইয়োর সব। হ্যাঁ তু কবু সে কাই বউ লেখিকি মার্ক পাইলা, মু মম্মি লেখিছিল মার্ক মিললানি, সে না গুড় দেখ। ড্যামেজ টু এমপ্লয়ি অ্যান্ড এমপ্লয়িজ মোরালিটি অ্যান্ড মোরাল বুঝলে, মোরালিটি নুহ দেখিল আমি লিখিবা, হাই ইজ ইট কল্ড এমপ্লয়ি মোরালিটি, হোয়াট ইজ এমপ্লয়ি মোরালিটি, না অনেস্ট অ্যাক্টিভিটিজ, অনেস্ট অ্যাক্টিভিটিজ অফ অ্যান এমপ্লয়ি ইজ কল্ড এমপ্লয়ি মোরালিটি, বট হোয়েন এভার ইট বিকমস ডিজনেস্ট অটোমেটিক্যালি বা অবভিয়াসলি ইট ইজ কনসিডার্ড এ ড্যামেজ টু এমপ্লয়িজ মোরালিটি and moral. Moral means confidence. তোমাকে পড়াইছি পিলা মতে কো confidence, moral means confidence, দেখিব পিলা, whenever one is বা an organization is corrupted, remember the employee's confidence level becomes down. দেখিব গোটে ছোটিয়া পয়েন্ট কহিবি শুন, তুমি পুনে ডাটা লজিকটা জানিলে তুমি লিখিপার। স্কুলরে কিছু বর্ষ তলে স্কুলকু কন্ট্রাক্ট মানে বিল্ডিং করা রিনোভেট ইন অর্ডার টু রিভ্যাপ দ স্কুল ইনফ্রাস্ট্রকচর মানি ওয়াজ স্যাংশন বাই দ গভর্নমেন্ট অফ ওড়িশা অ্যান্ড দ ডিউটি ওয়াজ গিভেন, শুন দ ডিউটি ওয়াজ given to the head of the school, that is headmaster. Head teacher ko duty diya gala e kama ta kemiti bhalo bhabe hobo. Head teacher kahile dekha pila, listen, head teacher Mr. X, head teacher dekhile mu jodi eku total kama karuchi tale ye paisa nu 3 lakh taka paibi, acha mu jodi kichhi kama karuni mu Mr. Y ki dei douchi tale mu 2 lakh 50 hazar taka paibi কি 2 লক্ষ টঙ্কা পাইবি, বুঝিগলা? তেমন সবুবেলে চিন্তা রহিলা মুন্ডেরে, দেখ পিলা মোর সবুবেলে পড়িবা চিন্তা, পড়িবা চিন্তা, তেমন মু পড়াই পারুছি, যদি মু সবুবেলে চিন্তা করিবি যে ইটা চিমনি বাটি ইটা আনিবি না দেশি বাটি, দেশি বাটি ইটা আনলে টিকে ভালো, টিকে ক্রাক বালা ইটা আনলে আউ টিকে কম পড়িব, রড টিকে শস্তার, সবুবেলে মু চিন্তা করিবি 24 ঘন্টা কেমিতি পয়সাকু পকেটরে পুরেইবি, তারপরে কোণ হব কহিল পিলা, ইট উইল অটোমেটিক্যালি ডিক্রিজ দ ডিক্লাইন দ কনফিডেন্স অফ এ পর্সন ইন হিজ ওয়ার্ক। মু গতকালি আসিলা বেলে কথা হয়ে আসছিলি, দীপক যদি অছু তু নিজে জানিথিব, মোর জনে শিক্ষক, হি ওয়াজ এ ভেরি গুড টিচর, আই লাভ হিম ফ্রম দি বটম অফ মাই হার্ট, বাট নাও এডেজ হি হ্যাজ বিন সো করাপ্টেড দ্যাট দেখ মু অন্যায় ইচ্ছা নাই। মু কালি কথা হয়ে আসছিলি কার আসিলা বেলে পুরী রু, দীপক শুনুলা সব, মু মো সাঙ্গ সহিত কথা হতিলি। সো লাইক ওয়াইজ হাউ ডজ ইট ড্যামেজ, হাউ ডজ ইট ড্যামেজ দ এমপ্লয়িজ মোরালিটি, তুমি জানিছ পিলা, দেখিব না তুমি লেখি পারিব, হাউ ডজ ইট, কিছু ন লেখিলে এতিকি লেখিব করাপশন, মু তো সবু লেখি দাও তুমি সে না গোড়া লেখুছ, ড্যামেজ এসে দ মোরালিটি আউ কোন, তুমি কোন ইতি লিখে দেছ সে না গুড়, হ্যাঁ মোরালিটি অর দ করাপশন ড্যামেজ এসে দ মোরালিটি অর অনেস্ট অ্যাক্টিভিটিজ of an employee which in turn losses
the morale of an employee. ପିଲା ଏଇଟା ଖାଲି ମୁଁ ପଏଣ୍ଟଟା ଲେଖିଲି ଦେଖ ତାକୁ ଏକ୍ଜାମ୍ପଲ ଦେବା ଫର ଏକ୍ଜାମ୍ପଲ ଇନ ଫର ଇନଷ୍ଟାନ୍ସ ସ୍ମଲ ମୁଁ ଭୁଲରେ ଇଏ ଲେଖିଦେଲି ଫର ଇନଷ୍ଟାନ୍ସ ଇଫ ଏ ଇଫ୍ ଆନ୍ ଏମ୍ପ୍ଲୟି ଇଜ୍ ଗିଭିନ୍ ଆନ୍ ଅପରଚୁନିଟି to earn hush money his concentration towards his duty fades away he gets into to involved dekha pila mu essay le kuch sabu lekhibi ni mu sabu lekhibi ni kahi mu sabu lekhibi theme ke hobo nahi o kulu kunu he gets into to involved in that in those going sian pila ଏଥର କଥା ତମେ ବୁଝିପାରୁଥିବ ଆଗ ଲେଖିସାର ତାପରେ ମୁଁ ଖାଲି ହେଇଦେବି ଏକା ୱାର୍ଡ ଦବନି ତମ ହେଇଦି ମୁଁ ଲେଖିଦେଲି ୟାକୁ ତମେ ଡିଫରେଣ୍ଟ ୱାର୍ଡରେ ସିମ୍ପୁଲ ୱାର୍ଡ ଦେଇ ଲେଖିବ ମୁଁ ଖାଲି ତମର କହିଦେଲି କଣଟା ଲେଖିବ ଓଡ଼ିଆରେ ସିମ୍ପୁଲ ୱାର୍ଡ ଦେଇ ଲେଖିବ ଭଲ ହବ ଶ୍ରିୟା ମିଶ୍ର ବୁଝିପାରୁଛୁଟି ମୁଁ କଣ କହୁଛି ମୁଁ ଲେଖୁଛି ବଟ ତମେ ଫେଡ ହେବେ ମାନେ ଦୂରେଇ ଦେବା ପୁରା ଶୂନ ଫେଡ ହେବେ ମାନେ ମୋର ଆଉ ଇଚ୍ଛା ନାହିଁ ଏ କାମରେ ଫେଡ ହୁଏ ନଟ ସୋଇଂ ଇଣ୍ଟରେଷ୍ଟ ଆପାଥି କେତେ କଥା କହିବ ହେଲା ସରିଲା ଆଶା ଦେଖିବ ପିଲା ଟିକେ ଶୁଣ କରପ୍ସନ୍ ଡ୍ୟାମେଜେସ୍ ଦ ମୋରାଲିଟି ଅର୍ ଅନେଷ୍ଟ ଆକ୍ଟିଭିଟିଜ୍ ଅଫ୍ ଆନ୍ ଏମ୍ପ୍ଲୟି ହୁଇଚ୍ ଇନ୍ ଟର୍ମ ଲସେସ୍ ଦ ମୋରାଲ ଅଫ୍ ଆନ୍ ଏମ୍ପ୍ଲୟି କନ୍ଫିଡେନ୍ସ ଅଫ୍ ଆନ୍ ଏମ୍ପ୍ଲୟି ଇନ୍ ହିଜ୍ ୱାର୍କ ଲେଖିପାରିବ ଆଚ୍ଛା ତାପରେ ଦେଖିଲ ଉଦାହରଣ ସ୍ୱରୂପ ମୁଁ କହିଲି ପିଲା ଇଫ୍ ଆନ୍ ଏମ୍ପ୍ଲୟି ଇଜ୍ ଗିଭିନ୍ ଆନ୍ ଅପରଚୁନିଟି ଯଦି ତାକୁ ଗୋଟେ ସୁଯୋଗ ମିଳେ ଟୁ ଅର୍ନ ହସ୍ ମନି ମାନେ ବ୍ରାଇବି ଲାଞ୍ଚ ହିଜ୍ କନ୍ସନ୍ଟ୍ରେସନ୍ ଟୁୱାର୍ଡସ୍ ହିଜ୍ ଡ୍ୟୁଟି ଆଉ ସେ ଟଙ୍କା ପଛରେ ଅନେଇଥିବ ମୁଁ ବର୍ତ୍ତମାନ କହିଲିନି ତମକୁ ଗୋଟେ ଏକ୍ସାମ୍ପଲ୍ ଦେଲି ବା ହେଡ଼ମାଷ୍ଟରକୁ ଯଦି ଦିଆଯିବ ସ୍କୁଲ କାମ ଏବେ ଏବେ କାହିଁକି ସ୍କୁଲରେ ପାଠ ପଢା ହଉନି କହିଲ କାରଣ ସବୁଯାକ ସାର ଅଙ୍କ କଷାରେ ବ୍ୟସ୍ତ କାଲି କେଇଟା ଅଣ୍ଡା ଲେଖିବି ଆଇଥିଲେ ତିନି ଜଣ କିନ୍ତୁ ଆମ କ୍ଲାସରେ ସତର ଜଣ ପିଲା ସତର ଅଣ୍ଡା ସତର ଗୁଣନ ପାଞ୍ଚ 85 କାଲି ଆଇଲା ଇଚ୍ଛା ତାପରେ ଅଣ୍ଡା ଡାଲି ଡାଲି ପିଲା ଟିକେ ପୋକରା ଡାଲି ଦେଖି ପକେଇଦେଲେ ତା ଦେହରୁ ଆସିଲା 37 ତା ଦେହରେ ତେଲରୁ ଆସିଲା 10 ଏମିତି ଯଦି ମୁଁ ପ୍ରତିଦିନ ମୁଁ 500 ମିଡ୍ ଡେ ମିଲ୍ରୁ ମାରେ ତାହେଲେ ମୋର ମାସକୁ 15,000 ବାହାରି ପଡିବ ମୁଁ ମୋ ସ୍ତ୍ରୀ ପାଇଁ ଦିଟା ଶାଢୀ କିଣିପାରିବି କାରଣ ସେ ସବୁବେଳେ ମତେ ଚଢେଇ ଦଉଛି ତା ପାଇଁ ମେକଅପ୍ କିଣିଦେବି ଗୋଟେ ଏକ୍ସାମ୍ପଲ ହେଲା ପିଲା ଶୁଣିବ ଶୁଣ ଏରେ ଶୁଣୁନ ଏରେ ୱାଇଫ୍ ର ମେକଅପ୍ ପଇସା ଦେଖି ଦେଖି ମୋ ମୁଣ୍ଡ ଟିଣ ହେଲେ କରିବି କଣ ଏଇ ଶୁଣ ୱାଇଫ୍ ର ମେକଅପ୍ ପଇସା ଦେଖି ଦେଖିକିରି ମୋ ମୁଣ୍ଡ ଟିଣ ହେଲେ କରିବି କଣ ଯଦି ୱାଇଫ୍ ମେକଅପ୍ ନ ହୁଏ ତାକୁ ଦେଖିଲେ ବି ମୋ ମୁଣ୍ଡ ଟିଣ କଣ ବୁଝିପାରିଲ ପିଲା ଇରେ ୱାଇଫ୍ ର ମେକଅପ୍ ପଇସା ଦେଖି ଦେଖି ମୋ ମୁଣ୍ଡ ଟିର ହେଲେ କରିବି କଣ ଯଦି ୱାଇଫ୍ ମେକଅପ୍ ନ ହୋଇ ତାକୁ ଆଗରେ ଦେଖିଦେଲେ ବି ମୋ ମୁଣ୍ଡ ଟିର ଯା ଚାଲି ଯା କମ୍ବକ୍ତ କ୍ୟା ହୋ ହେଲା ସାର କୁହନ୍ତୁ ଗୋଟେ ଦିନରେ ବୋଧେ 5 ଖଣ୍ଡେ ଯାଇଛି ହଁ ସାର ହଉ ସାର ମୁଁ ଟିକେ କ୍ଲାସ କରୁଛି କ୍ଲାସ ପରେ କଥା ହେବି ହଁ ଆଉ ସହି ହଉନି କଣ ମୁଁ ଭୁଲ କହିଲି ବା ତତେ ଏଇୟା
ମୁଁ କିଛି କହିଲିନି, କହିଲି ବା ତତେ ଏଇଆ ମେକଅପ ଖର୍ଚ୍ଚ ଦେଖିଲା ବେଳକୁ ଡର ମାଡୁଛି ହେଲା, ୱାଇଫ କି ବିନା ମେକଅପ ରେ ଦେଖିଲେ ଆହୁରି ଡର ମାଡୁଛି, ତେଣୁ ତୁ ପଇସା ନେଇକି ମେକଅପ ହେଇକିରି ଆ, ଯା ଚାଲି ଯା। ପିଲା ଦେଖ ଯେତେବେଳେ ତା ଦେହରେ ମୁଣ୍ଡ ପଶିବ, ଲ୍ୟାକ୍ ଅଫ୍ ପ୍ରପର ଜଷ୍ଟିସ ଏ ପଏଣ୍ଟ ଲେଖି ହବ କି ହଁ ଲେଖି ହବ ମାନେ କାହିଁକି ତୁଲେ ସେଇଟା କଣ ଏଯାଏ ଆଇଲା ପଏଣ୍ଟ। ମୁଁ ଦିଏ ମାତ୍ର ଦିଟା ପଏଣ୍ଟ ଦେଇଛି, ଦିଟା ପଏଣ୍ଟ ରେ 150 ୱାର୍ଡ ହେଲାଣି। ପିଲା ମୁଁ କିଛି ଭୁଲ କହିଲି ତ ହେଲା, ଆଉ କିଛି ନା ଆଉ କଣ ଏଇ ରେ କଣ ଟୁ ଆର୍ନ ହସ୍ ମନି ହିଜ କନସେନ୍ଟ୍ରେସନ ଟୁଆର୍ଡସ ହିଜ ଡ୍ୟୁଟି ଫେଡ୍ସ ହୁଏ। ଯେତେବେଳେ ସିଏ ଟଙ୍କା ଉପରେ ନଜର ପକାଏ ଅଣ୍ଡା ହିସାବ କରେଇ, ସେ ଆଉ ପାଠ କଣ ପଢେଇବ? କେମିତି ପିଲା 2 × 2 × 4 ମୁଖସ୍ଥ ନ କରି ଜାଣିବେ? ଇଏ ବାଟଟା ସିଏ ଯଦି ରାତ୍ରି ସାରା ଚିନ୍ତା କରିଥାନ୍ତା ତାହେଲେ ଗୋଟେ ନୂଆ ରୁଲ ବାହାର କରିଥାନ୍ତା ଛୁଆଙ୍କ ପାଇଁ। ସେ ତ ରାତି ସାରା ଚିନ୍ତା କଲା ଅଣ୍ଡା 17 × 5 ସମାନ 85 ଟଙ୍କା ଅଣ୍ଡା ବାବଦରେ ରୋଜଗାର, ତେଲ ବାବଦରେ 15 ଟଙ୍କା, ଇଏ ବାବଦରେ 18 ଟଙ୍କା। ଅଲଟିମେଟଲି ଇଟ ଫେଡ୍ସ ଆୱେ ହିଜ କନସେନ୍ଟ୍ରେସନ ଟୁୱାର୍ଡସ ହିଜ ଡ୍ୟୁଟି, ୟେସ୍ ଅର୍ ନୋ? ଅଲଟିମେଟଲି ଇଟ ଫେଡ୍ସ ଆୱେ ହିଜ କନସେନ୍ଟ୍ରେସନ ଟୁୱାର୍ଡସ ହିଜ ଡ୍ୟୁଟି, ତେଣୁ ହି ଇଜ୍ ଏଣ୍ଟାୟାରଲି ଇନଭଲ୍ଭଡ ଇନ୍ ଦୋଜ୍ ଆକ୍ଟିଭିଟିଜ। ତେଣୁ ସେ ଆକ୍ଟିଭିଟିଜ ଉପରେ ସେ ଏଣ୍ଟାୟାରଲି ଇନଭଲ୍ଭଡ। କଣ ପିଲା ବୁଝିପାରୁଛ? କୋଉ ଆକ୍ଟିଭିଟି? ଗୋଇଂ ସନ୍ ହେଲା ନେଗେଟିଭ ଆକ୍ଟିଭିଟି, ତେଣୁ କରପ୍ସନ ଉପରେ ସେ ସମ୍ପୂର୍ଣ୍ଣ ଇନଭଲ୍ଭ। ବୁଝିଲା? ହଁ, ନାଇଁ ମୁଁ କଣ କହିଲି ପିଲା ଆକୁ ଲେଖିପାରିଲ? ଦିଟା ପଏଣ୍ଟ କହିଲି, ଗୋଟେ ହେଲା ଫିନାନ୍ସିଆଲ ଲସ୍, ଆନାଦର ୱାନ୍ ଇଜ୍ ଡ୍ୟାମେଜ୍ ଟୁ ଏମ୍ପ୍ଲୟି ମୋରେଲ ଆଣ୍ଡ ମୋରେଲ। ଆଇତି ପିଲା ଶୁଣ ଟିକେ, ମୁଁ ପ୍ରତ୍ୟେକ ପାରାଗ୍ରାଫରେ 50ରୁ ଉର୍ଦ୍ଧ ୱାର୍ଡ ଲେଖୁଛି, ତମେ 30ଟା ୱାର୍ଡ ଲେଖ ଯଦି ନ ଆସୁଛି 10ଟାରେ 300 ୱାର୍ଡ ହେଇଯିବ। କାରଣ ଆମେ 10ଟା ପଏଣ୍ଟ ଦେବି, 300 ୱାର୍ଡ, ଉପରେ 50 ତଳେ 50, 400 ୱାର୍ଡ ହେଇଗଲା। ତମେ ଚାହିଁଲେ ଲେଖିପାରିବ ପିଲା, ଜୋଶ ବଢୁଛି ନା ନାହିଁ ବା? ବୁଢା ଲୋକଟା ଡାଇବେଟିସ ସୁଗାର ପେସେଣ୍ଟ, ସୁଗାର ପେସେଣ୍ଟ ବୁଢା ଲୋକ ତମ ଆଗରେ ଚିଲ୍ଲଉଛି, ଜୋଶ କେମିତି ଅଛି ତମର? ହଉନାହିଁ ହାଇରେ। ତାପରେ ଥାର୍ଡ ପଏଣ୍ଟ, ଏଇତି ଭେରି ଭେରି ହାଇ ମାନେ ଏମିତି କରିଦେବି ପିଲା, ତମେ ଲେଖୁଥିବ ମୁଁ ମନା କରିଦେବି। ଦେଖ ପିଲା, ତମକୁ କହିଥିଲି ଟଏଲେଟରେ ବସିକିରି ତମେ ଲେଖିପାରିବ, କହିନଥିଲି ପିଲା? ଇଏ ପଏଣ୍ଟ ଗୁଡା କାଲି ଥରେ ଟ୍ରାଏ କର, ତମର ଯଦି ୱେଷ୍ଟର୍ଣ୍ଣ ଟଏଲେଟ ଅଛି ବସିକିରି ଲେଖିପାରିବ କି ନାହିଁ ଦେଖିବ, ସେଇଠି ବଢିଆ ଲେଖିହବ। ବିଦ୍ୟାରଣ କଥାଟା ଅକଡ ଲାଗୁଛି କିନ୍ତୁ ସେଇଠି ଭଲ ଲେଖିହବ। ଦାଟ ଇଜ ବେଷ୍ଟ ପ୍ଲେସ୍ ଟୁ ଇମାଜିନ୍, ଦାଟ ଇଜ ବେଷ୍ଟ ପ୍ଲେସ୍ ଟୁ ହାଭ୍ ବ୍ଲୁ ସ୍କାଏ ଥିଙ୍କିଂ ଅଲସୋ। ବ୍ଲୁ ସ୍କାଏ ଥିଙ୍କିଂ ଜାଣିପାରୁଛ ଟି? ବ୍ଲୁ ସ୍କାଏ ଥିଙ୍କିଂ ହେଲା ଇମାଜିନାରୀ ଥିଙ୍କିଂ, ସେଇ ଗୋଟେ ବେଷ୍ଟ ଜାଗା ଇମାଜିନାରୀ ଥିଙ୍କିଂ ପାଇଁ। ପୁରା ବସି ପଡିକିରି ତମର କାହାକୁ ଗୋଟେ କାଲି ବାଲିଯାତ୍ରାରେ ଦେଖିଦେଇ ଆସିଛ, ମନେ ରଖିଥା ପିଲା। ସତ କହିବି, ଗୋଟେ କଥା କହିବି, ଦେହକୁ ନବନି, ଗୋଟେ ପୁଅକୁ ଯଦି ଗୋଟେ ଝିଅ ବାଇ ଚାନ୍ସ ଅନେଇ ହସିଦେଲା, ସେ ପୁଅ 5 ମିନିଟ ଭିତରେ ତାକୁ ମନେ ମନେ ବା ହେଇ ପଡେ, ମନେ ମନେ ତା ପିଲା ଛୁଆର ବାପା ହେଇଥାଏ, ମନେ ମନେ ସେ ବାଲିଯାତ୍ରାରେ ତାକୁ ବୁଲାଏ। ଯଦି ଖାଲି ସେ ହସିଦେଲା ବୁଲିକିରି, ତାହେଲେ 5 ମିନିଟ ଭିତରେ ସେ ପୁଅ ଅନେକ ଗୁଡ଼ିଏ ଚିନ୍ତା କରିଦିଏ, ସତ କି ନାହିଁ ତାକୁ ପଚାର, ସେ ଟୋକା ତାକୁ ପଚାରିବ ହେଲା, ସେ କହିବ ସତ କି ମିଛ, ସତ କି ନା ମିଛ ସେ କହିବେ, ତାକୁ ପଚାର, ସତ ନୁହ ସତ ନୁହ ଦେଖ ଇନଭଲ୍ଭ। ଥାର୍ଡ ପଏଣ୍ଟ, ଥାର୍ଡ ପଏଣ୍ଟ ଦେଖ ପିଲା, ଥାର୍ଡ ୱାନ୍ ଟିକେ ଭଲ କରି ହେଲେ ତମେ ବସିବ ନା? ମୁଁ ରାତି 11ଟାରେ ଯଦି କ୍ଲାସ କରିବି ଜାଣିଛ, ତମେ ସବୁ ଆସିବ କାହିଁ ଜାଣିଛ? ତମେ ଜାଣିଛ ଏ କ୍ଲାସ ଭଲ ଲାଗିବ, ଷ୍ଟ୍ରେସ୍ ରିଲିଫ। ସେଇଥିପାଇଁ ଆଜି ସକାଳେ ପିଲା କୋଉ କୋଉ କହିଦେଇଥିଲି, ଭାରି ବାଧିଲା ତ, ଲେଖିଥିଲି ସମସ୍ତଙ୍କୁ ହସି ହସାଉଥିବା ମଣିଷଟିଏ ଆଜି କାନ୍ଦୁଛି। ଭାରି କାନ୍ଦି ପକେଇଲିନି କି କ୍ଲାସରେ? ହଁ, ସମସ୍ତଙ୍କୁ ହସି ହସାଉଥିବା ମଣିଷଟିଏ ଆଜି କାନ୍ଦୁଛି ହେଲା। ଦେଖ 3 ନମ୍ବର ଥାର୍ଡ ପଏଣ୍ଟ ଦେଖ ପିଲା, ଡ୍ୟାମେଜେସ
ଅର୍ଗାନାଇଜେସନ୍ସ ରେପୁଟେସନ୍ ଦେଖିବ ପିଲା ସତ କହିବି ତମକୁ ପୋଲିସକୁ ଦେଖିଲେ ସେଫ୍ ଲାଗେ ନା ଡର ଲାଗେ ସତ କହିବ ଡର ଲାଗେ ସେଫ୍ ଲାଗେ ନା ସତ ନୁହଁ ପୋଲିସ କି ଦେଖିଲେ ଡର ଲାଗେ ଯିଏ ଆମ ସେଫ୍ଟି ପାଇଁ ଅଛି ତାକୁ ଦେଖିଲେ ଡର ଲାଗେ ତେତେ କଣ ମୁଁ ନା ସମସ୍ତଙ୍କୁ ଯେ ଅନେଷ୍ଟଲି କହୁଛି ଇଏ ସହର ପୋଲିସ ଟିକିଏ କଥା ଶୁଣିବେ ଗାଁର ଯୋଉ ପୋଲିସ ଷ୍ଟେସନ ନୁହଁ ଗାଁର ପୋଲିସ ଷ୍ଟେସନ ଯୋଉ ନାହିଁ ତମ କଥା କିଛି ଶୁଣିବେନି ଆଗ ଟଙ୍କା ଦେଲେ ତାପରେ କଥାବାର୍ତ୍ତା ହବ ହେଲା ଆଗ ଯିବ ପଇସା ଦବ ତାପରେ ସେ କଥାବାର୍ତ୍ତା ହେବେ କଣ କହିଲ ହଁ ନହେଲେ ନାହିଁ ମୁଁ କହୁନି ହୃଷିକେଶ ମୁଁ ମେଜରିଟି କଥା କହୁଛି ଦେଖିବା ଆଉ ଗୋଟେ କଥା କହିବି ଶୁଣୁ ତମେ ସତ କହିଲ ପିଲା ରାସ୍ତାରେ ଆସିଲା ବେଳେ ଏକୁଟିଆ କୁକୁରକୁ ଡର ମାଡ଼େ ନା ମଣିଷକୁ ଡର ମାଡ଼େ ସତ କହ ରାସ୍ତା 12ଟାରେ ମତେ ଡର ମାଡ଼ୁଛି ପ୍ରିୟଙ୍କା ରାତ୍ରି 12ଟାରେ ଆସିଲା ବେଳେ କୁକୁରକୁ ଡର ମାଡ଼େ ଏକୁଟିଆ ଆଉଛ ନା ମଣିଷକୁ ଡର ମାଡ଼େ କୁକୁରକୁ ଡର ମାଡ଼େ ମଣିଷକୁ ଡର ମାଡ଼େ ମଣିଷକୁ ଡର ମାଡ଼େ ନା ସେମିତି ପିଲା ଆମେ ଜାଣିଛେ ପୋଲିସ ଷ୍ଟେସନକୁ ଆମ ଇଣ୍ଡିଆରେ ଗୋଟେ ଇନ୍ସିଡେଣ୍ଟ ଦେଖିଲେ ଫୋନ କରନ୍ତି ନାହିଁ କାହିଁ କରନ୍ତିନି ତାର କାରଣ ହେଲା ଶୁଣ ମୁଁ କଣ କହୁଛି କାହିଁ କରନ୍ତିନି ତାର କାରଣ ହେଲା ତମକୁ ସେ ଭିତରେ ପୁରେଇ ଦେବେ ତମେ ଦେଖିଛ ଗୋଟି ଗୋଟି କିରି ଲେଖ ତମ ଯେତେବେଳେ ଡକା ହବ ତମେ ଆସିବ ତେଣୁ ଡରିବ ଜଣେ ସୋ ଇଫ୍ ଦେଖ କରପ୍ଟେଡ ଇଫ୍ ଇଟ୍ ଡ୍ୟାମେଜେସ୍ ଅର୍ଗାନାଇଜେସନ୍ ରେପୁଟେସନ୍ ଅଣ୍ଡରଷ୍ଟାଣ୍ଡ ପିଲା 3 ନମ୍ବର ପଏଣ୍ଟ ଜାଣିଗଲ ଆ ବିଷୟରେ ତମେ ଲେଖିବ ନା ମୁଁ ପୁଣି ଲେଖିବି 4 ନମ୍ବର ପଏଣ୍ଟ ଆଗ ଦଉଛି ଇଟ୍ ଅବଭିୟସ୍ଲି କରପ୍ସନ୍ ଇଟ୍ସ ନଥିଂ ବଟ୍ ଇଟ୍ ଇଜ୍ ଏ ଡ୍ୟାମେଜ୍ ଟୁ ଦି ଅର୍ଗାନାଇଜେସନ୍ ରେପୁଟେସନ୍ ହାଉ ଇଫ୍ ଆନ୍ ଏମ୍ପ୍ଲୟି ଅଫ୍ ଦ ଅର୍ଗାନାଇଜେସନ୍ ଇଜ୍ କରପ୍ଟେଡ୍ ଇଫ୍ ଏଭ୍ରିୱାନ୍ ଖାଲି କହିଦଉଛି ଇଫ୍ ଏଭ୍ରିୱାନ୍ ଗିଭ୍ସ ହସ୍ ମନି ଫର୍ ଦି କମ୍ପ୍ଲିସନ୍ ଅଫ୍ ହିଜ୍ ୱାର୍କ ବଟ୍ ଟୁ ଡୁ ହିଜ୍ ୱାର୍କ ଅବଭିୟସ୍ଲି ଦ ପିପୁଲ୍ ୱିଲ୍ କନ୍ସିଡର୍ଡ ଇଟ୍ ଏ କରପ୍ଟେଡ୍ ଅର୍ଗାନାଇଜେସନ୍ ଆଣ୍ଡ ଦ ପିପୁଲ୍ ଆର୍ ଜେନେରାଲି ଆଫ୍ରେଡ୍ ଅଫ୍ ଟୁ ଗୋଇଂ ଟୁ ଦାଟ୍ ଅର୍ଗାନାଇଜେସନ୍ ମେ ବି ତମେ ଲେଖି ପାର ଯେମିତି ପିଲା ଦେ ଆର୍ ସ୍କାର୍ଡ ଅଟୋମେଟିକାଲି ଏଭ୍ରିୱେର୍ ଇଟ୍ ଇଜ୍ ଟୁଡେଜ୍ କେସ୍ ୟା ଇଟ୍ ଇଜ୍ ତମେ କାହିଁ କହୁଛ ଟୁଡେଜ୍ କେସ୍ ଆଇ ମିନ୍ ଟୁ ସେ ତମେ କହୁଛ ପିଲା ଏଇଟା କହିବନି ଓପିଏସ୍ସି ଇଜ୍ କରପ୍ଟେଡ୍ ଅର୍ଗାନାଇଜେସନ୍ ଚାରିଆଡ଼େ ଚାଲିଛି ବିକଜ୍ ଇଟ୍ସ ଆକ୍ଟିଭିଟିଜ୍ ଇଟ୍ସ ଆକ୍ଟିଭିଟିଜ୍ ଆର୍ ଭେରି କଣ୍ଟ୍ରାଡିକ୍ଟୋରି ଟୁ ଦ ଏକ୍ସପେକ୍ଟେସନ୍ସ ଅଫ୍ ଦି ପିପୁଲ୍ ଅର୍ ଏକ୍ସପେକ୍ଟେସନ୍ସ ଅଫ୍ ଦ ଷ୍ଟୁଡେଣ୍ଟସ୍ ତାର ଆକ୍ଟିଭିଟି ଗୁଡ଼ିକ ଅପୋଜିଟ୍ ଷ୍ଟୁଡେଣ୍ଟଙ୍କର ଏକ୍ସପେକ୍ଟେସନ୍କୁ ନେଇ ସୋ ଅବଭିୟସ୍ଲି ଦିସ୍ ଇଜ୍ ଡବ୍ଡ ଆଜ୍ ଏ କରପ୍ଟେଡ୍ ଅର୍ଗାନାଇଜେସନ୍ ସୋ ଇନ୍ ଫାଇନ୍ ୱି କ୍ୟାନ୍ ସେ ଦାଟ୍ ଇଫ୍ ଦ ଏମ୍ପ୍ଲୟିଜ୍ ଅଫ୍ ଆନ୍ ଅର୍ଗାନାଇଜେସନ୍ ଆର୍ ଡିସିପେଟେଡ୍ ଆର୍ କରପ୍ଟେଡ୍ ଆର୍ ଡିବକ୍ଡ ଅବଭିୟସ୍ଲି ଦ ରେପୁଟେସନ୍ ଦ ନେମ୍ ଦ ଫେମ୍ ଅଫ୍ ଆନ୍ ଅର୍ଗାନାଇଜେସନ୍ ଇଜ୍ ଡିଗ୍ରେଡେଡ୍ ବା ପିଟର୍ ଆଉଟ୍ ଲେଖିପାରିବ କ୍ଲିଅର୍ ହେଇଗଲା ପିଲା ଆ ଉପରେ ତମେ 30 ଧାଡ଼ି ଲେଖ 30ଟା ୱାର୍ଡ ଲେଖ କଣ ବୁଝିପାରିଲ ପିଲା କୁହ ମୋ କହି ଏବେ ହେଇଗଲାଣି ହୃଷିକେଶ ବାହାର ଜାଗାରେ ଏ କଟକ ଭୁବନେଶ୍ୱରରେ ଗାଁରେ ଏବେ ବି ପୋଲିସ ଷ୍ଟେସନରେ କେସ୍ ଦେଲେ ଲୋକଙ୍କୁ ଡର ମାଡ଼େ କାହିଁକି ଡର ମାଡ଼େ ପୋଲିସ ଷ୍ଟେସନରେ ଆମେ ଗଲେ ଆମେ ସଲ୍ୟୁସନ୍ ପାଇଁ ଯିବା କିନ୍ତୁ କାହିଁକି ନିଜକୁ ପଚାର ବୁଝିଲା ତ ତାପରେ ଦେଖ 4 ନମ୍ବର ଆଉ ଗୋଟେ ହଉଛି ଭଲ କିରି ଦେଖିବ ପିଲା ଇନକ୍ରିଜ ଓଭର ସାଇଟ ଆଣ୍ଡ ରେଗୁଲେସନ୍ ଏହାର ଅର୍ଥ ଟିକିଏ ଦେଖ ଓଭର ସାଇଟ ଓଭର ସାଇଟ ମାନେ କଣ କହିଲ ପିଲା ଉପରେ ଉପରେ ଦେଖିବା ତମେ ମତେ ତମ ସିଭି ଦେଲ ଆମର ଗୋଟାଏ ଡିଟିପି ଦରକାର ଡାଟା ଏଣ୍ଟ୍ରି ଅପରେଟର କଣ ଯୋଉଟା କହନ୍ତି ହେଲା ଗୋଟେ ଦରକାର
ତାପରେ ତ ଆମେ ସିଭି ଦେଲା, ମୁଁ ସିଭି ପଢିଲିନି କାରଣ ମୁଁ ଜାଣିଛି ଯିଏ ମତେ ପଇସା ଦବ ମୁଁ ତାକୁ ଚାକିରି ଦେବି, ତ ସିଭି ପଢିକିରି ଲାଭ କଣ? ଇନକ୍ରିଜ ଓଭର ସାଇଟ, ଉପର ଦେଖାଣିଆ ଇଏ ବଢିଯାଏ, ମାନେ ଯେତେବେଳେ ହ୍ୱେନେଭର ରୁଲ ଡଜନ୍ଟ ଏକ୍ଜିଷ୍ଟ, ନଥିଂ ଇଜ ଡନ୍ ଥ୍ରୁ ଦି ରୁଲ, ଆଇନ ଅନୁସାରେ ଯୋଉଗୁଡା ହୁଇଚ ଇଜ ନଟ ଲେଜିଟିମେଟ, ଦ ଆକ୍ଟିଭିଟିଜ ଅର ଦ ଗୋଇଙ୍ଗସ ଅନ୍ ହୁଇଚ ଆର କନସିଡର୍ଡ ଇଲେଜିଟିମେଟ ଆର ନଟ ଲେଜିଟିମେଟ, ଜେନେରାଲି ଇଟ ଇନକ୍ରିଜେସ ଓଭର ସାଇଟ, ଦାଟ ମିନ୍ସ ନୋ ବଡି ଇଜ କନସନଟ୍ରେଟେଡ, ନୋ ବଡି ଇଜ କନସନଟ୍ରେଟେଡ ଅନ୍ ହିଜ ଅର ହର ହିଜ ୱାର୍କ। ପ୍ରକୃତ କଥା ନୁହଁ, ପିଲା କାମ କଣ କରିବ? ପଇସା ଦେଲେ ହିଁ କାମ ହେଇପାରିବ। ପୋଲିସ ଷ୍ଟେସନ ସବୁ ସେମିତି ଚାଲେ, ଆଗରୁ ଚାଲୁଥିଲା ସେମିତି ପିଲା। ତାପରେ ରେଗୁଲେସନ, ରେଗୁଲେସନ କଣ ବଢିଯାଏ ଦେଖିବ, ଶୁଣିବ ପିଲା, ରେଗୁଲେସନ ବଢିଯାଏ ମାନେ ତମେ ତ ଡାଇରେକ୍ଟ ଗଲେ, ମୁଁ ମୋର ଦେଖ ମୁଁ କହିଦେଉଛି ଗୋଟେ ଏକ୍ସାମ୍ପଲ ଦଉଛି, ମୋ ସାନ ଭାଇର ଗୋଟେ ପାସପୋର୍ଟ ଭେରିଫିକେସନ ପାଇଁ ଲୋକାଲ ପୋଲିସ ଷ୍ଟେସନକୁ ଆମର ଆସିଲା। ମୁଁ ଯେତେବେଳେ ଗଲି ସେ ମତେ କହିଲା 1000 ରୁପିଜ ତମକୁ ଦବାକୁ ପଡିବ। ମୁଁ କହିଲି କାହିଁ? ନା ସେ ଅମକ ଡ୍ୟୁଟି ପଡିବ, ଅମକ ଷ୍ଟାମ୍ପ ଡ୍ୟୁଟି, ଅମକ ଇଏ, ଆମେ ଯୋଉ ଗଲୁ ତମ ଗାଁକୁ ପୋଲିସ ଷ୍ଟେସନ ଗାଡି ତେଲ ଏକ୍ସ ୱାଇ ଜେଡ୍ 1000, ଇଏ ସବୁ ବିଭିନ୍ନ ପ୍ରକାର ରେଗୁଲେସନ ବାହାରିଲା କଣ ପାଇଁ କହିଲ? 1000 ଟଙ୍କା ପାଇବା ପାଇଁ। ସୋ କରପସନ ଇନକ୍ରିଜେସ ରେଗୁଲେସନ, ମାନେ ନେଗେଟିଭଲି ଦେଖ ପିଲା ରେଗୁଲେସନ, କାରଣ ଶୁଣ ଶୁଣିବ ପିଲା, ଆଗରୁ ନିୟମ ଏମିତି ହେଇଛି ଦେଖିବ କହିବି ଛୁଟିଆ କଥା, କାହିଁକି ଇଟ୍ ଇନକ୍ରିଜେସ ରେଗୁଲେସନ ଟିକେ ଲକ୍ଷ୍ୟ କର ପିଲା। ମୁଁ କହୁଛି ଏ କ୍ରିମିନାଲ କ୍ୟାନ ଫ୍ରମ ଦି ଜେଲ ଏ କ୍ରିମିନାଲ କ୍ୟାନ କମ୍ପିଟ ଦ ଇଲେକ୍ସନ, ବଟ୍ ଇଫ୍ ୟୁ ଆର୍ ଇନ୍ ଜେଲ ୟୁ କ୍ୟାନ୍ ନଟ୍ ଭୋଟ। ଟିକେ ମନେ ପକାଅ ପିଲା, ଶୁଣୁଥାଅ, ଜେଲ ଭିତରୁ ଗୋଟେ କ୍ରିମିନାଲ ଭୋଟ ଲଢେଇ ପାରିବ, କିନ୍ତୁ ତମେ ଯଦି ଜେଲ ଭିତରେ କଣ ହେଲା ଯେ ଓ ହୃଷିକେଶ ଆପଣ ଜଣେ ମାନେ ଯୋଉ ଇଏ କି ପୋଲିସ ବାଲା କି ସାରେ, ଡୋଣ୍ଟ ମାଇଣ୍ଡ ୟା, ମୁଁ ଜେନେରାଲ କଥା କହୁଛି, ମୁଁ କହୁଛି ମୋ ପିଲାଦିନ ଛୁଆ କଥା ହୃଷିକେଶ, ମୁଁ ଆଜି କଥା କହୁନି, ଦେହକୁ ନବନି ପ୍ଲିଜ। ମୁଁ କହୁଛି ମତେ 1000 ଟଙ୍କା କହିଥିଲେ, ଯେତେବେଳେ ମୁଁ ତାଙ୍କୁ କ୍ୱେଶ୍ଚିନ୍ କଲି ମତେ ସେ କଣ କହିଲେ ଜାଣିଛ? ହୃଷିକେଶ ବାବୁ ସେମିତି ହୁଏନି, ମୁଁ ଗୋଟେ ମେଜରିଟି କହୁଛି, ଆମେ ଗୋଟେ ପାରାଗ୍ରାଫ ଲେଖୁଛେ, ଦେହକୁ କେହି ନବନି, ପ୍ଲିଜ ଡୋଣ୍ଟ ଟେକ୍ ଇଟ ଟୁ ୟୋର ହାର୍ଟ ସାରେ। ଓ ହୃଷିକେଶ ସାରେ ଆପଣ ପୋଲିସ ବାଲାଟି, ଆଉ ଜଣେ ବି ପୋଲିସ ବାଲା ଏଥିରେ ଜୋସେଫ ସାର ଅଛନ୍ତି, ହେଇଦି ଶୁଣନ୍ତୁ ସାରେ, ମୁଁ ଯେତେବେଳେ ତାଙ୍କୁ ପଚାରିଲି ହ୍ୱାଏ, ଆଚ୍ଛା ସାରେ ମୁଁ ଗୋଟେ ଛୋଟିଆ କଥା କହିବି, ମୁଁ କଣ ପଚାରି ପାରିବିନି କି, ଆଇ କ୍ୟାନ୍ ଆସ୍କ? ମତେ ସେ ଲାଷ୍ଟକୁ କହିଲେ, ବିଶ୍ୱଜିତ ୟୁ ଆର୍ ଅଲସୋ, ଆରେ ବାହ ପୋଲିସ ବାଲା ସବୁ ମୋର, ତାହେଲେ ମୋର ଆଉ କିଛି ହବନି, ମତେ କେ ନାଲିଆ କି ଦେଖେଇ ପାରିବେନି, ହା ସବୁ ଯାକ ପୋଲିସ ବାଲା ମୋର ଆଉ। ଦେଖ ପିଲା ଶୁଣ, ଲିସିନ, ଦେଖ ଲିସିନ ଟୁ ମି, ମତେ ସେ କଣ କହିଲେ କହିବି, କହିଲେ ଆଇ ଆମ୍ ନଟ୍ ହିୟର୍ ଟୁ ଗିଭ୍ ୟୁ ଦ ଏକ୍ସପ୍ଲାନେସନ, ୟୁ ହାଭ୍ ଟୁ ଡିପୋଜିଟ 1000 ଆଣ୍ଡ ଆଫ୍ଟର ସମ୍ ଡେଜ୍ ଇଟ୍ ୱିଲ୍ ବି ଡେଲିଭର୍ ଟୁ ୟୁ। ଆଇ ଆମ୍ ନଟ୍ ହିୟର୍ ଟୁ ବବ୍ରୁ, ଆଇ ଆମ୍ ନଟ୍ ହିୟର୍ ଟୁ ଗିଭ୍ ୟୁ ଏକ୍ସପ୍ଲାନେସନ। ମୁଁ ଏଇଟା ଶୁଣିଥିଲି, ମୁଁ କଣ କହୁଛି, ସମସ୍ତେ ସମସ୍ତେ ନୁହଁ, ବର୍ତ୍ତମାନ ଷ୍ଟୁଡେଣ୍ଟ ଫ୍ରେଣ୍ଡ ଇଏ ଫ୍ରେଣ୍ଡଲି ହେଇଗଲେଣି, ପବ୍ଲିକ ଫ୍ରେଣ୍ଡଲି। ଶୁଣ, ରେଗୁଲେସନ କଣ କହିଲି ପିଲା, ଏଇ ଯୋଉ ରେଗୁଲେସନଟା କହିଲି କଣ ନା, ବିଭିନ୍ନ ପ୍ରକାର ରେଗୁଲେସନ କମ୍ସ ଇନ୍ଟୁ ଏକ୍ଜିଷ୍ଟେନ୍ସ। ମୁଁ ଗୋଟେ ବଢିଆ ଏକ୍ସାମ୍ପଲ ଦଉଥିଲି, ମୋର କଣ ମନେ ପଡ଼ିଲା, ଆଉ ଗୋଟେ ସୁନ୍ଦର ଏକ୍ସାମ୍ପଲ ଦଉଥିଲି, ହଁ ମୁଁ କହିଲି ବା ପିଲା, ଜଣେ ଜେଲରେ ରହିକିରି ଭୋଟ ଲଢି ପାରିବ, ଇଲେକ୍ସନ ଲଢି ପାରିବ, ଜଣେ ଜେଲରେ ରହିଲେ ଭୋଟ ଦେଇପାରିବନି। ଏ କ୍ଲାସ 5 ଷ୍ଟୁଡେଣ୍ଟ କ୍ୟାନ୍ ବିକମ୍ ଦି ଫିନାନ୍ସ ମିନିଷ୍ଟର ଅଫ୍ ଆର କଣ୍ଟ୍ରି, ବଟ୍ ଇନ୍ ଅର୍ଡର ଟୁ ବିକମ୍ ଏ କ୍ଲର୍କ ୟୁ ହାଭ୍ ଟୁ ମିନିମମ୍ ବିକମ୍ ଏ ଗ୍ରାଜୁଏଟ୍। ଚିନ୍ତା କରୁଥାଅ ପିଲା, ଏ ସବୁ ରେଗୁଲେସନ ହେଇନି ପଲିଟିସିଆନକୁ ବଞ୍ଚେଇବା ପାଇଁ, ତମେ କୁହ ଏ ରେଗୁଲେସନ ଗୁଡା ସବୁ ତିଆରି ହେଇଛି, ତେଣୁ କରପସନ ଇନକ୍ରିଜେସ ରେଗୁଲେସନ, ହଁ ନା ନାଇଁ ପିଲା? ଜଣେ ପଞ୍ଚମ କ୍ଲାସ ପାସ୍ କରି ଦେର୍ ଇଜ୍ ନୋ ଫିକ୍ସଡ୍ କ୍ୱାଲିଫିକେସନ ଫର୍ ଏ ମିନିଷ୍ଟର, ବଟ୍ ଟୁ ବିକମ୍ ଏ କ୍ଲର୍କ ୟୁ ନିଡ୍ ଟୁ ବି ଏ ଗ୍ରାଜୁଏଟ୍। ଇଟ୍ ହାଜ୍ ଇଏ ଆଇନଟା ଆଗରୁ ତିଆରି ହେଇଛି, କଣ ନା ପିଓରଲି ଇଟ୍ ଇଜ୍ ଲୁକ୍ ଟୁ
ଆଜକାର ଅପସନ୍, ଲକଡାଉନ ଆଜକାର ଅପସନ୍, ୟେସ୍ ଅର୍ ନୋ? ଆଗରୁ ତିଆରି ହେଇଛି, ତେଣୁ ଯେମିତି କହନ୍ତିନି ପ୍ୟାଣ୍ଟ ତିଆରି କଲେ ଚେନ୍ ଦିଆଯାଏ, କାରଣ ପ୍ୟାଣ୍ଟ ଯିଏ ତିଆରି କରିଛି ସିଏ ଚେନ୍ ବି ତିଆରି କରିଛି, ନହେଲେ ନାହିଁ ଅସୁବିଧା ହେବ। ଲାଇକ୍ ୱାଇଜ୍ କରପ୍ସନ୍ ଯିଏ ଭାବିକିରି କରିଛି ସେ ରେଗୁଲେସନ୍ ବି ସେଇ ଅନୁସାରେ ତିଆରି କରିଛି, ସୋ ଦ୍ୟାଟ ୱି କ୍ୟାନ୍, ଯଦି କରପ୍ଟେଡ୍ ହବା ବି କିଛି ଅସୁବିଧା ହବନି। ପିଲା ଦେଖିଲ, ସମସ୍ତେ ଭାରତର ସନ୍ତାନ, ଏଭ୍ରି ୱାନ୍ ଇଜ୍ ଦ ଚାଇଲ୍ଡ ଅଫ୍ ଆୱାର ନେସନ୍, ବଟ୍ ଜଣେ ଜଣେ ଶହ ଶହ କୋଟି ଟଙ୍କାରେ ଶୋଉଛନ୍ତି, ବିଜନେସମ୍ୟାନ୍କୁ ଛାଡ଼ି ଦିଅ, ଆଉ ଜଣେ ଜଣେ ଖାଇବାକୁ ପାଉନାହାନ୍ତି। ଇଜିଣ୍ଟ ଇଟ୍ ଦ ସାଇନ୍ ଅଫ୍ କରପ୍ସନ୍? ଇଜିଣ୍ଟ ଇଟ୍ ଦ ସାଇନ୍ ଅଫ୍ କରପ୍ସନ୍? ସୋ ପର୍ଟିକୁଲାରଲି ଦ ରେଗୁଲେସନ୍ ହାଜ୍ ବିନ୍ ମେଡ୍ ଇନ୍ ଅର୍ଡର୍ ଟୁ ସେଭ୍ ଦିଜ୍ ପଲିଟିସିଆନ୍ସ, ପଲିଟିସିଆନ୍କୁ ବଞ୍ଚେଇବା ପାଇଁ। ପିଲା ଅଲରେଡି ପାର୍ଲିଆମେଣ୍ଟରେ ବିଲ୍ ପାସ୍ କରି ଦିଆ ହେଇଛି ଯେ ଗୋଟେ ପଲିଟିସିଆନ୍ସ ଯଦି କରପ୍ସନ୍ କେସ୍ରେ ଫସୁଛି ତାର ଏପଟ 300 ରୁଲ୍ ନମ୍ବର କ'ଣ ସେ କହନ୍ତି ଆର୍ଟିକିଲ 322 କ୍ଲଜ୍ ଏ ଖ କହୁଛି ଯେ ଇଏ ଏପଟେ ବଞ୍ଚିପାରିବ, ବାସ୍ ସରିଲା, ବଞ୍ଚିପାରିବ। ତେଣୁ ରେଗୁଲେସନ ପଢେଇ ଦିଆଗଲା, 322 ଥିଲା, ମୁଁ ଜାଣିନି ପିଲା ଜୁଡିସିଆଲ ଇଏ ୱାର୍ଡ ଜାଣିନି, 322 ଥିଲା, ତାକୁ 322 ଏ କରାଗଲା, 322 ବି କରାଗଲା, 322 ସି କରାଗଲା, 322 ଡି କରାଗଲା। କ'ଣ ବୁଝିପାରୁଛନ୍ତି ପିଲା? କ'ଣ ମୁଁ କ'ଣ କହୁଛି ବୁଝିପାରୁଛନ୍ତି? ଇଏ କ'ଣ ଏମିତି ହେଇଗଲା, କ'ଣ ବୁଝିପାରୁଛନ୍ତି ପିଲା? ମୁଁ କ'ଣ କହିଲି? ଗୋଟେ ବଡ ଜିନିଷ ପିଲା, ଗୋଟେ ବଢିଆ ଜିନିଷ କହୁଛି ଶୁଣ, ଖାଲି ଏତିକି, ଗୋଟେ ବଢିଆ ଜିନିଷ କହୁଛି ଶୁଣ ପିଲା। ଆମ ଦେଶର ଗୋଟେ ଅଦ୍ଭୁତ ବ୍ୟବସ୍ଥା, କ'ଣ ଜାଣିଛ? ଇଣ୍ଡିଆନ କନଷ୍ଟିଚ୍ୟୁସନ ଇଜ୍ ଦ ଲାର୍ଜେଷ୍ଟ କନଷ୍ଟିଚ୍ୟୁସନ ଇନ୍ ଦ ୱାର୍ଲ୍ଡ, ଲାର୍ଜେଷ୍ଟ। ଆଚ୍ଛା ପିଲା, ଆଉ ଗୋଟେ ଭଲ କଥା ଶୁଣିବ, ତମେ ଆମ ଘରକୁ ଆଇଛ, ତମେ ଜାଣିଛ ମୋ ଘରର ରୁଲ୍ କ'ଣ ଅଛି? ମୋ ଘରର ରୁଲ୍ ହେଲା ଚପଲ ପିନ୍ଧିବା ଭିତରକୁ ଆସିପାରିବନି, ମୋ ଘରର ରୁଲ୍ ହେଲା ଆସିଲା ପରେ ସେଇଠି ସେଇଠି ବସିବୁ, ମୋ ପରମିସନ ପାଇଲେ ଭିତରକୁ ଆସିବ, ମୋ ଘରର ରୁଲ୍ ହେଲା ମୋ ବେଡ୍ରୁମ୍ ଭିତରେ ତୁମେ ବସିପାରିବନି ବିନା ପରମିସନରେ, ମୋ ଘରର ରୁଲ୍ ହେଲା ତମେ କିଚେନ୍କି ଯାଇପାରିବନି, ତମକୁ କିଛି ରୁଲ୍ କୁହା ହେଇନି, ତମେ ପଶିଗଲ, କାହିଁକି ପଶିଲୁ? ଫାଇନ୍ ଦେ, ଫାଇନ୍ ଦେ 5,000। ଇଏ କ'ଣ ଠିକ? ଆମର ସେଇଆ, ଆମେ ଆଇନ କ'ଣ ଜାଣିନେ, କିନ୍ତୁ ଆଇନ ଭାଙ୍ଗିଲେ ଜେଲ, ଆଇନ କିନ୍ତୁ ଆମେ ଜାଣିନେ, ଇଏ ଗୋଟେ ଆଇନ ଅଛି ବୋଲି ଆମେ ଜାଣିନେ କିନ୍ତୁ ଭାଙ୍ଗିଲେ ଜେଲ, ଆଶ୍ଚର୍ଯ୍ୟ କଥା ନୁହଁ? ଆଉ ସିଏ ଯେତେ ଆଇନ ଅଛି ତାକୁ ଯିଏ ଘୋଷିଦବ ସିଏ କଲେ ଆୟସର ବୋପା ହେଇକିରି ବାହାରିବ, ଆଉ ସେ ଆଇନ ସବୁ ଯାକ ସାଧାରଣ ଯିଏ ଧାନ କାଟୁଛି ସେ ଆଇନ କ'ଣ ଜାଣିଛି? କିନ୍ତୁ ଆଇନ ଭାଙ୍ଗିଲେ ଜେଲ, ତାକୁ ଶିକ୍ଷା ହେଇନି, ଏଇଟା ଆଇନ ଅଣ୍ଡରରେ ଆସୁଛି, ଇଟ୍ ଟର୍ନ୍ସ ଅଣ୍ଡର ଲ, ସୋ ଇଫ୍ ୟୁ ବ୍ରେକ୍ ଇଟ୍ ୟୁ ୱିଲ୍ ବି ଇମ୍ପ୍ରିଜନ୍ଡ, ତାକୁ ଶିକ୍ଷା ହେଇନି, ସେ ଜାଣିନି, ସେ କିଛି ଜାଣୁନି, ଜାଣିନି, ସେ ଭୁଲ କରିଦେଲା, ଜେଲ ଭିତରେ ନେଇ ପୁରେଇ ଦେଲେ, ଏଟା କ'ଣ ଠିକ ପିଲା? ଆମକୁ ପାଠ ପଢା ହେଇନି, କ୍ୱେଶ୍ଚିନ୍ ପଡୁଛି ଯାହା, ଆମକୁ ଆଇନ ଜଣା ହେଇନି, ଆମକୁ ଆଇନ ଭାଙ୍ଗିଲେ ଜେଲ, ସେ ନୁହଁ? କ'ଣ ଜାଣିପାରୁଛ ପିଲା? ଭାରତରେ ଅଦ୍ଭୁତ ଜିନିଷ ସବୁ ଅଛି। 5 ନମ୍ବର କହିଲି ପିଲା, ଏଇଟା ଲେଖିପାରିବ, ଲେଖିପାରିବ ପିଲା, ତମେ ମନକୁ ଲେଖିବ, ନ ଲେଖିଲେ ମୁଁ ଲେଖିଦେବି। 5 ନମ୍ବର ବର୍ତ୍ତମାନ 5 ନମ୍ବରରେ କ'ଣ ପିଲା? ଅର୍ଗାନାଇଜେସନାଲ କରପ୍ସନ କ'ଣ କରିବ, ହ୍ୱାଟ ଆର ଦ ଇମ୍ପାକ୍ଟ ନା, ଇଟ୍ ଇଜ୍ ଅର୍ଗାନାଇଜେସନାଲ ଫୋକସ, ଜେନେରାଲି ଫୋକସ ଆଣ୍ଡ ରିସୋର୍ସେସ ଡାଇଭର୍ଟେଡ ଆୱେ ଫ୍ରମ ଡେଲିଭରିଂ। ଏଟା ଭଲ ପଏଣ୍ଟଟା ପିଲା, ଏଟା ତମେ 50 ଧାଡ଼ି ଲେଖିପାରିବ, ଡେଲିଭରିଂ କୋର ବିଜନେସ ଆଣ୍ଡ ସର୍ଭିସ ଟୁ ଦି କମ୍ୟୁନିଟି। ଦେଖିବ ପିଲା ବଢିଆ ଜିନିଷ, ଇଟ୍ ଡାଇଭର୍ଟସ, ଡାଇଭର୍ଟ ହୁଏ, କ'ଣ ଜାଣିଛ? ସବୁ ଗରିବ ଲୋକଙ୍କ ବିପିଏଲ ଲୋକଙ୍କ ପାଇଁ ଆସିଛି ଇନ୍ଦିରା ଆବାସ, ବର୍ତ୍ତମାନ ସେଇଟା ପ୍ରଧାନମନ୍ତ୍ରୀ ଆବାସ ହେଇଯାଇଛି, କିନ୍ତୁ ଗରିବ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଦରକାରେ କିନ୍ତୁ ପଇସା ଫେରିଯାଉଛି,
କାହିଁକି ଟଙ୍କା ଦେଲେ ଦେବି ନହେଲେ ନାହିଁ, ସେ ଟଙ୍କା ଦେଇପାରୁନି ପଇସା ଫେରିଯାଉଛି, ଆମ ଏରିଆରେ ଗରିବ ନାହାନ୍ତି, କ'ଣ ବୁଝିପାରୁଛ? ପଇସାଟା ଯେତେବେଳେ ଫେରିଗଲା ତାର ଅର୍ଥ କ'ଣ? ହ୍ୱାଟ ଡଜ୍ ଇଟ୍ ମିନ୍? ମନି ୱାଜ୍ ସାଙ୍କ୍ସନ୍ ଟୁ ଦ ପୁଅର ଟୁ ଆଫୋର୍ଡ ଦେମ୍ ଟୁ ବିଲ୍ଡ ଦେୟାର ଆକୋମୋଡେସନ୍, ବଟ୍ ଇଟ୍ ୱାଜ୍ ରିଟର୍ଣ୍ଣ ବିକଜ୍ ଦେର ଇଜ୍ ନୋ ନିଡ୍ ଇନ୍ ଆୱାର ପ୍ୟାରିସ୍, ଦେୟାର ଆର୍ ନୋ ପୁଅର, ପୁଅର ଲୋକ ନାହାନ୍ତି ଆମ ଏରିଆରେ, ତାର ଅର୍ଥ ନାହିଁ। ମୋର କହିବା କଥା ହେଲା, ହ୍ୱେନ୍ ଏଭର୍ ୟୁ ଡିପେଣ୍ଡ ଅନ୍ ହସ୍ ମନି ବା ବ୍ରାଇବ୍, ଅବଭିୟସ୍ଲି ଦ ଫୋକସ୍ ଅଫ୍ ଦ ଏମ୍ପ୍ଲଇଜ୍ ଆଣ୍ଡ ଫୋକସ୍ ଅଫ୍ ଦ ଅର୍ଗାନାଇଜେସନ୍ ଆଣ୍ଡ ରିସୋର୍ସେସ୍, ଅର୍ଗାନାଇଜେସନାଲ ଫୋକସ୍ ଆଣ୍ଡ ଅର୍ଗାନାଇଜେସନାଲ ରିସୋର୍ସେସ୍, ଟଙ୍କା ଡାଇଭର୍ଟେଡ୍ ଆୱେ ଫ୍ରମ୍ ଡେଲିଭରି ପରଫେକ୍ଟ ବିଜନେସ୍ ଆଣ୍ଡ ସର୍ଭିସ୍ ଟୁ ଦ କମ୍ୟୁନିଟି। କୋର୍ ବିଜନେସ୍ ତାର ଲକ୍ଷ୍ୟ ଯାହା, ସେଇଟା ଦେଇ ଆଉ ହୁଏ ନାହିଁ, ପରଫେକ୍ଟ ସର୍ଭିସ ଦେଇ ହୁଏ ନାହିଁ। କ'ଣ ବୁଝିପାରୁଛ ପିଲା? ପରଫେକ୍ଟ ଦାଟ ଅର୍ଗାନାଇଜେସନ୍ କ୍ୟାନ୍ ନଟ୍ ଗିଭ୍ ପରଫେକ୍ଟ ସର୍ଭିସ ଟୁ ଇଟ୍ସ କଷ୍ଟମର୍ସ ହ୍ୱେନ୍ ଇଟ୍ ଇଜ୍ କନ୍ସିଡର୍ଡ ଏ କରପ୍ଟେଡ୍ ଅର୍ଗାନାଇଜେସନ୍। ଆନ୍ ଏମ୍ପ୍ଲୟି କ୍ୟାନ୍ ନଟ୍ ଗିଭ୍ ପରଫେକ୍ଟ ଜଷ୍ଟିସ୍ ଅର୍ ପରଫେକ୍ଟ ମାନେ ଟୁ ଏ ପୁଅର ଅର୍ ହ୍ୱାଟ୍ ଏଭର୍ ଇଟ୍ ମେ ବି ପରଫେକ୍ଟ ସର୍ଭିସ ଟୁ ଇଟ୍ସ କଷ୍ଟମର୍ସ, ଦେନ୍ ଦ ପର୍ସନ୍ ଇଜ୍ କନ୍ସିଡର୍ଡ ଏ କରପ୍ଟେଡ୍ ପର୍ସନ୍। ସୋ ଦ ନେଗେଟିଭ ଇମ୍ପାକ୍ଟ ଅଫ୍ କରପ୍ସନ୍ ଇଜ୍ ଦ୍ୟାଟ୍ ଇଟ୍ସ ରିସୋର୍ସେସ୍ ଆଣ୍ଡ ଇଟ୍ସ ଫୋକସ୍ ଆର୍ ଟୋଟଲି ଡାଇଭର୍ଟେଡ୍ ଆୱେ ଫ୍ରମ୍ ପରଫେକ୍ଟ ସର୍ଭିସ ଟୁ ଦ ପିପୁଲ। ଜାଣିପାରିଲ ପିଲା? ତମେ ମନକୁ ଲେଖିପାରିବ, ମନକୁ ଲେଖିବାକୁ ଚେଷ୍ଟା କରିବା, ମନକୁ ଲେଖ। ମୁଁ ଟିକେ ଦେଖୁଛି ଯାହା ଲେଖୁଛ, ୱାର୍ଡ ମେମ୍ବରର 10,000, ସରପଞ୍ଚର 10,000, ଆଉ ବ୍ଲକରେ 10,000, ସେଟାକୁ ତୁ ଲେଖିବୁ, ତୁ ତୋର ଡାଟା ଦବୁ, ତମେ ମନକୁ ହେଇଯିବା। ସିମ୍ପୁଲ ଇଂଲିଶରେ ଲେଖିକିରି ଲେଖିବ, ଅସୁବିଧା କ'ଣ ଅଛି? ସିମ୍ପୁଲ ଇଂଲିଶରେ ଲେଖିବ, ମୋର କହିବା କଥା 50ଟା ଲେଖା ୱାର୍ଡ ହେଇଯାଉଛି ବା, ତମେ 30ଟା ୱାର୍ଡ। ଇଏ ଗଲା ଇମ୍ପାକ୍ଟ, ହେଲା ଇମ୍ପାକ୍ଟ। ଆଚ୍ଛା ଦେଖ, ଆଉ ଲେଖିବି, ଆଉ ଟିକେ ପଏଣ୍ଟ ଦେବି, ଇଏ 5ଟା ଇମ୍ପାକ୍ଟ ଗଲା। ଲେଖିବା ହ୍ୱାଟ ଆର୍, ଏଇଟା ଲେଖିବନି, ମୁଁ ଖାଲି ପଏଣ୍ଟ ଦଉଛି, ବୁଝେଇ ଦଉଛି। ପିଲା ଆଜି ତମେ କାଲି ଏସେ ଲେଖିପାରିବନି, ଏ ଯୋଗାଣିଆ ଛୁଆ, କାଲି ଏସେ ଲେଖିପାରିବ ନା ନାହିଁ ବା? କାହିଁକି ପ୍ରୋବ୍ଲେମ କିଛି ହବନି, ତମେ କ'ଣ ଓପିଏସ୍ ନା ଲେଖିବ ନା? ତମେ ଅର୍ଗାନାଇଜେସନ ନା କାହିଁ ଲେଖିବୁ ରୁମ୍ ଭାଇ? ମୁଁ କହୁ କହୁ କହିଦେଲି ନା, ଆଉ ମୁଁ କହୁ କହୁ କହିଦେଲି ନା। ଏଇ ଏଭଳିଆ ତମେ ପିଲା ନେଇଛ, ଡେସ୍କ୍ରିପ୍ଟିଭ ନେଇଛ, ମୁଁ ଜାଣିଛି, ନ୍ୟାସନାଲ ଲେବୁଲରେ ବି କରିଛ, ତମକୁ ଏ ସିଷ୍ଟମରେ କିଏ ପଢ଼େଇଥିଲେ? ନା, ପୁଳାଏ ଲେଖିଦିଅ, ତାକୁ ପ୍ରାକ୍ଟିସ୍ କରିଦେବ, ହେଇଗଲା ଯା, ପୁଳାଏ ଲେଖିଦିଅ, ତାକୁ ପ୍ରାକ୍ଟିସ୍ କରେଇଦେବ, ହେଇଗଲା, ତୋର ହଉ ନ ହଉ, ଆଗ ପଇସା ଦେଇ ଆଡମିସନ କର, ଆଗ ପଇସା ଦେଇ ଆଡମିସନ କର, ତାପରେ କଥାବାର୍ତ୍ତା ହେବା। କ'ଣ ବୁଝିପାରୁଛ ଟି ପିଲା? ହଁ, ଏ ନୁହଁ, ସତ କହିଲ ପିଲା। ଦେଖ, ହ୍ୱାଟ ଆର୍ ଦ ଫ୍ୟାକ୍ଟର୍ସ ଦ୍ୟାଟ ଆଫେକ୍ଟ କରପ୍ସନ୍। ମୁଁ ପଏଣ୍ଟ କିଛି ଲେଖିଦେବି, କାହିଁକି ଏ ମ୍ୟାନ୍ ଇଜ୍ ଆଫେକ୍ଟେଡ୍ ବାଇ କରପ୍ସନ୍, ଦ୍ୟାଟ ଆଫେକ୍ଟ କରେକ୍ସନ୍। ଟିକେ ତାକୁ ବୁଝିବାକୁ ଚେଷ୍ଟା କର, ଆଫେକ୍ଟ ମାନେ ନଷ୍ଟ କରେ ନୁହଁ, ସେଇ ସେନ୍ସରେ ଆସୁନି, କୋଉ କୋଉ ଫ୍ୟାକ୍ଟର ଯୋଗୁଁ, ହ୍ୱାଟ ଆର୍ ଦ ଫ୍ୟାକ୍ଟର୍ସ ଦ୍ୟାଟ ଆମେ କହିପାରିବା ଲିଡ୍ସ କରପ୍ସନ୍, ଲିଡ୍ କରପ୍ସନ୍, କୋଉ କୋଉ ଫ୍ୟାକ୍ଟର? ଆଚ୍ଛା ପିଲା ଜାଣିଛ, ଶୁଣ, ମୁଁ କହିବିନି କାହା ନା, କିନ୍ତୁ ମୁଁ ଏତିକି ଶୁଣିଛି, ଗୋଟେ କଣ୍ଟ୍ରାକ୍ଟ କାମ ପ୍ରଥମେ ମିନିଷ୍ଟର ଲେବୁ, ଗୋଟେ ମିନିଷ୍ଟର ଅଣ୍ଡରକୁ ଆସେ, ମାନେ ସପୋଜ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ତା ପାଖକୁ ଆସିଲା, ସେ ଜଗତସିଂହପୁର ଜିଲ୍ଲାରେ 450 କୋଟି ଟଙ୍କାର କାମ, ସେ ଅମକ ଜିଲ୍ଲାରେ 335 କୋଟି ଟଙ୍କାର କାମ, ସେ ଅମକ ଜିଲ୍ଲାରେ ସେ ଅମକର କାମ, ଏକ୍ସ ୱାଇ ଜେଡ୍ ହେଲା। ସେଠୁ ଗଲା ପିଲା ଡିଷ୍ଟ୍ରିକ୍ଟ ହେଡ୍, ଯୋଉ ଯିଏ ରହିଲା ବୋଧେ କଲେକ୍ଟର କି ଏକ୍ସ ୱାଇ ଜେଡ୍, ତା ପାଖକୁ ଗଲା ସେ କାମ। ତାପରେ ଗଲା କୋଉ ବିଡିଓରେ ହବ,
କୋଉ ବିଡିଓ ଅଣ୍ଡରରେ ଯିବ ବ୍ଲକ ସେଠିକି ଗଲା, ତାପରେ ବିଡିଓ ଦେଖିଲା କୋଉ ପଞ୍ଚାୟତରେ ହବ ସେଠିକି ଗଲା, ପଞ୍ଚାୟତକୁ ସରପଞ୍ଚକୁ ଧଇଲା, ସରପଞ୍ଚ ଦେଖିଲା କୋଉ ଗାଁରେ ହବ ସେ ଗାଁର ଗୋଟେ ଲୋକକୁ ଧଇଲା, 1, 2, 3, 4, 5, 6 ଏଇ ସିଷ୍ଟମ ସବୁ ଅତିକ୍ରମ କରିସାରିଲା ପରେ ଆଉ ଯତ୍ କିଞ୍ଚିତ ବଳିଲା ସେଇଟା ରାସ୍ତା ହେଲା, ଆଉ ସେ ରାସ୍ତା ଥରେ ଟ୍ରାକ୍ଟର ଚାଲିଗଲା ପରେ ମଝିରେ ଏମିତି ମେଲା ହେଇଗଲା, ହବନି ଏଇଟା ଉପରୁ ତଳ ଯାଏ ସମସ୍ତେ ବା ପିସି ନେଲେ ଆଉ ଇଏ ମେଲା ହେଇଯିବନି ଆଉ କ'ଣ ହବ, ବୁଝିଲା? ତେଣୁ ଫାର୍ଷ୍ଟ ପଏଣ୍ଟ ଲେଖ, ଆମର ବ୍ୟୁରୋକ୍ରାଟିକ, ଦ ବ୍ୟୁରୋକ୍ରାଟିକ ଏଇଟା ଏକ ବଢିଆ ପଏଣ୍ଟ, ଏଇଟାକୁ ଯିଏ ବୁଝିପାରିବ ସେ ଲେଖିପାରିବ, ଦ ବ୍ୟୁରୋକ୍ରାଟିକ AUCRATIC କରପ୍ସନ୍ ସରି ଟ୍ରାଡିସନ୍। ତମେ ପିଲା ସତ କହିଲ, ଗୋଟେ ଛୋଟିଆ କଥା କହିବି ଦେଖିବ, ସତ କହିଲ ଗୋଟେ କଥା ନାହିଁ, ଆଗରୁ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି, ଇଟ୍ ଇଜ୍ ଏ ଟ୍ରାଡିସନାଲ ଭିୟୁ, ଇଟ୍ ଇଜ୍ ଏ ଟ୍ରାଡିସନାଲ ଭିୟୁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି, ଇଟ୍ ଇଜ୍ ଏ ଟ୍ରାଡିସନାଲ ଭିୟୁ। ମାନେ କ'ଣ କହିଲ, ପୋଲିସ ହେଲେ ଦରମା ଯେତିକି ନାହିଁ ଉପରି ସବୁଦିନ ତ ଅଛି ଆଉ ନା ନାହିଁ, ଆଗ ଓପିନିଅନ ଥିଲା, ଆଗ ଓପିନିଅନ ଥିଲା, ବ୍ୟୁରୋକ୍ରାଟିକ ଟ୍ରାଡିସନ, ଦ ବ୍ୟୁରୋକ୍ରେସି ଇନ୍ ଆୱାର କଣ୍ଟ୍ରି ହାଜ ବିନ୍ ଫର୍ମଡ ଇନ୍ ସଚ୍ ଏ ୱେ ଦ୍ୟାଟ ଇଟ୍ ଲିଡ୍ସ ଟୁ କରପ୍ସନ୍, ଏଭଳି ଭାବରେ ତାକୁ ଫର୍ମେସନ କରାହେଇଛି, ଇଏ କରପ୍ସନ୍ କୁ ହିଁ ଲିଡ୍ କରିବ। ପିଲା ଘରେ ଯଦି ଗୋଟିଏ ଲୋକ, 1 ପର୍ସନ୍ ଟେକ୍ ଦ ହୋଲ୍ ରେସ୍ପନ୍ସିବିଲିଟି, ତାହେଲେ ପ୍ରୋବ୍ଲେମ କିଛି ହବ ନାହିଁ। ଯଦି ରେସ୍ପନ୍ସିବିଲିଟିକୁ ଡିଭାଇଡ କରି ଦିଆଯାଏ ତାହେଲେ ଏ ବି ସି ଡି ଇ ଏଫ୍ ମଧ୍ୟରେ ହୁଏତ ବି ଠିକ୍ କଲା, ସି ଠିକ୍ କଲା, ଡି 90% ଠିକ୍ କଲା, ଇ 30% ଠିକ୍ କଲା, ଏ ଟୋଟାଲ ଭୁଲ କଲା, ଏଫ୍ ଅଳ୍ପ ଭୁଲ କଲା। ତେଣୁ ଦ ବ୍ୟୁରୋକ୍ରାସି ଇନ୍ ଆୱାର କଣ୍ଟ୍ରି ବା ନେସନ ହାଜ ବିନ୍ ଫର୍ମଡ ଇନ୍ ସଚ୍ ଏ ମ୍ୟାନର ହୁଇଚ୍ ଜେନେରାଲି ଲିଡ୍ସ ଟୁ କରପ୍ସନ୍। ଦ ରେସ୍ପନ୍ସିବିଲିଟି ବଦଳରେ ତମେ ଓନସ୍ ଲେଖିପାରିବ, ଡଜ୍ ନଟ ଲାଏ ଅନ୍ ୱାନ୍ ସୋଲଜର, ଆଣ୍ଡ ସେକେଣ୍ଡଲି ଦ ବ୍ୟୁରୋକ୍ରାଟ୍ସ ଆର୍ ଇନ୍ ଆୱାର କଣ୍ଟ୍ରି, ଦେ ୱାର୍କ ଅଣ୍ଡର ଏ ମିନିଷ୍ଟର, ଏ ମିନିଷ୍ଟର ମେ ବି ଆନ୍ ଅନଏଜୁକେଟେଡ ୱାନ୍, ବଟ୍ ହି ହାଜ ଗଟ୍ ଦ ପାୱାର ଟୁ କଣ୍ଟ୍ରୋଲ ଆନ୍ IAS ଅଫିସର ଇନ୍ ଆୱାର କଣ୍ଟ୍ରି। ସୋ ଦ ବ୍ୟୁରୋକ୍ରାଟିକ ଟ୍ରାଡିସନ ଅର୍ ଦ ବ୍ୟୁରୋକ୍ରାଟିକ ଫର୍ମେସନ ଇନ୍ ଆୱାର କଣ୍ଟ୍ରି ଜେନେରାଲି ଲିଡ୍ସ ଟୁ କରପ୍ସନ୍। କ'ଣ ପିଲା ବୁଝିପାରିଲ? ତମେ ଲେଖି, ମୁଁ ତମକୁ ବୁଝଉଛି, କିଛି ଦିନ ପିଲା ମୁଁ ଚିଲଉଛି, ମୋ ନାଁ ରଖ, ମୋ ଇଜ୍ଜତ ରଖ, ମୁଁ ଚିଲଉଛି, ତମକୁ ଡାଇଭର୍ଟେଡ କରେଇ ଦଉନି, ହେଲା? ଇଏ ଗଲା ଗୋଟେ ଲେଖିବ, ଦ୍ୱିତୀୟଟା ଲେଖିବ କ'ଣ କହିଲ ପିଲା, ଏଟା ସହଜରେ ଲେଖିପାରିବ, ମୁକ୍ତିକାନ୍ତ ଗ୍ରାମ ଲୋକ ୱାର୍ଡ ମେମ୍ବର ସରପଞ୍ଚ ବ୍ଲକ ଚେୟାରମ୍ୟାନ ବ୍ରଦର କଲେକ୍ଟର ଏମ୍ଏଲ୍ଏ ଏମ୍ପି ମିନିଷ୍ଟର ଆଣ୍ଡ ସିଏମ୍, ଦେନ୍ ଟୋଟାଲ ଷ୍ଟେଟ୍ କରପ୍ଟେଡ୍ ଆଣ୍ଡ ଟୋଟାଲ କଣ୍ଟ୍ରି କରପ୍ଟେଡ୍, କ୍ରୋନୋଲୋଜିକାଲି କରପ୍ସନ୍। ମୁକ୍ତି, ତୁ ତ ଲାଙ୍ଗୁଏଜରେ ଏଇଟା ଲେଖିପାରିବୁ, ଆଉ ଗୋଟେ କହିଦଉଛି ଶୁଣ ପିଲା, କ'ଣ କହିଲ, ସୁନ୍ଦର, ଏଇଟା ସହଜରେ ଲେଖିପାରିବ, ଲେଭେଲ ଅଫ ଦି ଲେଭେଲ ଅଫ PSU ୱେଜେସ୍, ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଯେଉଁ ଦରମା ଅଛି ସେ ଦରମା କମ ବୋଲି ଜଣେ କରପ୍ଟେଡ ହେଇଯାଉଛି, ଲିଡ୍ସ ଟୁ କରପ୍ସନ୍, ଏଇଟାକୁ ତମେ ସହଜରେ ଲେଖିପାରିବ ପିଲା, ଏଇଟାକୁ ତମେ ସହଜରେ ଲେଖିପାରିବ। ଆରେ ଡେ ବାଇ ଡେ ଇନ୍ଫ୍ଲେସନ୍ ଇଜ୍ ଗୋଇଂ ଅନ୍, ଡେ ବାଇ ଡେ ଦ ପ୍ରାଇସ୍ ଅଫ୍ ଡେଲି କମୋଡିଟି, ଡେଲି ୟୁଜ୍ଡ କମୋଡିଟିଜ୍ ଇଜ୍ ପ୍ରଲିଫରେଟିଂ, ଇଜ୍ ମସରୁମିଂ, ଇଜ୍ ପ୍ରଲିଫରେଟିଂ, ଗ୍ରୋଇଂ ରାପିଡ୍ଲି, ସୋ ଦିଜ୍ ୱେଜେସ୍ ମେ ବି ଏ ଫ୍ୟାକ୍ଟର ହ୍ୱିଚ୍ ଲିଡ୍ ଟୁ କରପ୍ସନ୍। ଦରମା ବହୁତ ହେଲେ ବାପୁଣୀ ତୁ ବୁଝିପାରୁନୁ,
ଦରମା ବହୁତ ହେଲେ ବି ଚୋରି କାହିଁ କରୁଛନ୍ତି? ଦରମା ବହୁତ ହେଲେ ତାଙ୍କ ଫ୍ୟାମିଲିର ଡିମାଣ୍ଡ, ହ୍ୟୁମାନ ୱାଣ୍ଟସ ଆର୍ ଅନଲିମିଟେଡ୍। ଜଣେ ଆଇଏଏସ୍ ଅଫିସର ଚାହେଁ ଫେରାରି ଗାଡ଼ି ଚଢ଼ିବାକୁ, କିନ୍ତୁ ସେ ଫେରାରି ଗାଡ଼ି ଚଢ଼ି ପାରିବନି ତା ଜୀବନ କାଳ ଭିତରେ ଯଦି ଆଇଏଏସ୍ ଅଫିସର ଅର୍ନସ ହ୍ୱାଇଟ୍ ମନି। ଗୋଟେ ଆଇଏଏସ୍ ଅଫିସର ଚାହେଁ ଭୁବନେଶ୍ୱରରେ ଗୋଟେ ବଙ୍ଗଳା କରିବାକୁ, କିନ୍ତୁ ତା ଜୀବନ କାଳ ଭିତରେ ଯେତିକି ପଇସା ରୋଜଗାର କରିବ ତାର ଦରମା କେବଳ ସେ ଗୋଟେ ବଙ୍ଗଳା କ'ଣ ଗୋଟେ ଜାଗା କିଣିପାରିବନି ତା ଫ୍ୟାମିଲିକୁ ମେଣ୍ଟେନ୍ କରିସାରିବା ପରେ। ଗୋଟେ ଆଇଏଏସ୍ ଅଫିସର 2 ଲକ୍ଷ ଦରମା ପାଉଥିବ, ନା କେଯା ଦରମା ପାଉଛି ପିଲା? କେଯା ଦରମା ଗୋଟେ ଆଇଏଏସ୍ ଅଫିସର ପାଉଛି, ବୁଝିପାରୁଛ? ତାର ମେଣ୍ଟେନାନ୍ସ ପଳେଇ ଗଲା ପରେ ଯଦି ମାସକୁ ସେ 50,000 ସେଭ୍ କରେ ପିଲା, ତାହେଲେ ବର୍ଷକୁ 6 ଲକ୍ଷ ସେଭ୍ କଲା। ବର୍ଷକୁ 6 ଲକ୍ଷ ସେଭ୍ କଲେ 15 ବର୍ଷରେ 90 ଲକ୍ଷ ସେଭ୍ କଲା। ଆଜି ଠାରୁ ଯଦି 15 ବର୍ଷରେ 90 ଲକ୍ଷ ସେଭ୍ କରିଦବ, 90 ଲକ୍ଷ ଟଙ୍କାରେ ଗୋଟେ ଘର ଜାଗା କିଣି ବଙ୍ଗଳା କରିପାରିବ ନାହିଁ। ତେଣୁ ସେ କଣ କରିବ? ତାହେଲେ ସେ କଣ କରିବ ମତେ କୁହ? ବାଧ୍ୟ ହେଇକିରି କରପ୍ସନ୍ କରିବ। ସୋ ଦ ଲେଭେଲ ଅଫ ପିଏସ୍ସି ୱେ, ତାପରେ ଏଟା ମୁଁ କହିଦଉଛି ପିଲା, କଣ୍ଟ୍ରାକ୍ଚୁଆଲ ରାଇଟ୍ ନାଉ ଇଟ୍ ହାଜ୍ ବିନ୍ ଆବୋଲିଶ୍ଡ। ୟୁ ସି ଦ ଟିଚର୍ସ, ଶିକ୍ଷା ସହାୟକ ମାନଙ୍କୁ ଯୋଉ 5,000 10,000 ଦରମା ଦିଆଯାଉଛି, ତେଣୁ ସେ ବାଧ୍ୟ ହେଇକିରି ଅଣ୍ଡା ବିକିବେ? ତମେ କହିପାରିବନି କିଛି, ବାଧ୍ୟ ହେଇକିରି ଅଣ୍ଡା ବିକିବେ, କାରଣ ନହେଲେ ତାଙ୍କ ଘର ଚଳିବ କେମିତି? ଯୋଉ ଏରିଆ ଯେ ଯାହା ଖର୍ଚ୍ଚ ଯାହାର ଯେମିତି ନା, ତାହେଲେ ସେ ବାଧ୍ୟ ହେଇକିରି ଅଣ୍ଡା ବିକିବାଟା ଥଏ। ବୁଝିପାରିଲ ପିଲା? ସୋ ଲେଭେଲ ଅଫ ପିଏସ୍ସି ୱେଜେସ୍ ଇଜ୍ ଆନାଦର ଫ୍ୟାକ୍ଟର ହ୍ୱିଚ୍ ଲିଡ୍ ଟୁ କରପ୍ସନ୍। ହେଲା, 3 ନମ୍ବର ଦ ପେନାଲ୍ଟି ସିଷ୍ଟମ। ମୋର ସବୁ ଚିନ୍ତାଧାରା ଗୁଡା ଅଲଗା ପ୍ରକାର ପିଲା। ପେନାଲ୍ଟି ସିଷ୍ଟମ କଣ କରିଛୁ ସାର୍? କାଗଜପତ୍ର ନାହିଁ, ହଉ 5 ଟଙ୍କା ଦେ, ପଛୁଆ ଦେ। ଇଏ ପେନାଲ୍ଟି ଯୋଉଦିନ ଠାରୁ ଆରମ୍ଭ ହେଲା, ଯଦି ଶୁଣିଲ ପିଲା ଗୋଟେ କଥା କହିବି, ଆମର ଡ୍ରାଇଭିଂ ଲାଇସେନ୍ସ ନାହିଁ, 2,000 ଟଙ୍କା ଫାଇନ୍ କରିଦେଇଛନ୍ତି। ସପୋଜ କି 2,000 ଟଙ୍କା ଫାଇନ୍, କାଇଁ ଆଉ 1,000 ଅଧିକା ନିଅ, ସେଇଠି ଡ୍ରାଇଭିଂ ଲାଇସେନ୍ସ ଦେଇଦେଲେ, ତୁ ଚଲା ଏଇଠି, ଚଲେଇଲୁ ତାକୁ ନେଇଯିବ ସେ ଦଣ୍ଡାକୁ, ତାକୁ ଚଲା, ଯେତିକ ଧରିବ ସବୁ ଦଣ୍ଡାକୁ ନେଇଯିବ, ପଡ଼ିଆକୁ ଉଠାଇ, ଏ ଚଲେଇଲୁ ଚଲେଇଲା, ହଁ ଠିକ ଚଲଉଛି, ଦେ 3,000 ଦେ, DL ନେ, ଆଉ 8 ଦିନ ଭିତରେ ତୋ ଘରେ ପହଞ୍ଚିବ। ଡିଟିଇ ବାଲା ବସିକିରି କଣ ବାଡ଼େଇ ପାରିବେନି? ତମେ କହିଲ ପିଲା ବାଡ଼େଇ ପାରିବେ ନା ନାହିଁ? ସିସିଟିଭି ଲାଗିବା କଥା ଛାଡ଼େ, ଖାଲି ସିସିଟିଭି ଲାଗିଲେ କଣ ହବ? ବୁଝିଲା? ଫୋନ ପେ ଚାଲିଛି, ଫୋନ ପେ ତ କିଏ ପଇସା ଦେବେ? ଦ ପେନାଲ୍ଟି ସିଷ୍ଟମ, ପେନାଲ୍ଟି ସିଷ୍ଟମକୁ ଉଠେଇ ଦେବା ଦରକାର, ମାନେ ସଲ୍ୟୁସନ ଅନ୍ ଦି ସ୍ପଟ। ଇନଷ୍ଟେଡ ଅଫ୍ ଅ ପେନାଲ୍ଟି ସିଷ୍ଟମ, ଦେୟାର ସୁଡ୍ ବି ସଲ୍ୟୁସନ ଅନ୍ ଦି ସ୍ପଟ। ପେନାଲ୍ଟି ସିଷ୍ଟମ ଯେତେବେଳେ ହଉଛି ଜୋରିମାନା, ସେ ଜୋରିମାନା ହୁଏତ ସବୁଯାକ ଜୋରିମାନା ଦାଟ ମେ ନଟ୍ ମୁଭ୍ ଟୁ ଷ୍ଟେଟ୍ସ ରିଭିନ୍ୟୁ, ସବୁଯାକ ନ ଯାଇପାରେ। କଣ ବୁଝିଲା? ଏଇଟା ଗୋଟେ ଆବୋଲିସନ ଅଫ୍ ଅ ପେନାଲ୍ଟି ସିଷ୍ଟମ କ୍ୟାନ୍ ହେଲ୍ପ ଆବେଟ୍ କରପ୍ସନ୍, ବଟ୍ ଦ ପେନାଲ୍ଟି ସିଷ୍ଟମ ଇନ୍ ଟୁ ସମ୍ ଏକ୍ସଟେଣ୍ଟ ଇଜ୍ ରେସ୍ପନ୍ସିବୁଲ ଫର୍ କରପ୍ସନ୍, ବିକଜ୍ ଦ ପେନାଲ୍ଟିଜ୍ ଦାଟ୍ ଇଜ୍ କଲେକ୍ଟେଡ୍ ହ୍ୱାଇଲ୍ ସମ୍ୱାନ୍ ଇଜ୍ ଡୁଇଂ ନେଗେଟିଭ୍ ଆକ୍ଟିଭିଟିଜ୍, ଦାଟ୍ ଅଲ୍ ଦି ପେନାଲ୍ଟିଜ୍ ବା ହୋଲ୍ ପେନାଲ୍ଟି ମେ ନଟ୍ ମୁଭ୍ ଟୁ ଦି ଷ୍ଟେଟ୍ସ ରିଭିନ୍ୟୁ। ଇଫ୍ ଇଟ୍ ଡଜଣ୍ଟ ମୁଭ୍ ଟୁ ଦି ଷ୍ଟେଟ୍ସ ରିଭିନ୍ୟୁ, ଦେନ୍ ଇଟ୍ ଇଜ୍ ଅଦରୱାଇଜ୍ କଲ୍ଡ କରପ୍ସନ୍। ତମେ ଏଇଟା ଲେଖିବ, ସେ କୋଉ ଗଭର୍ଣ୍ଣମେଣ୍ଟ ଫର୍ମେଣ୍ଟ ଲେଖିବୁନି, ମୁକ୍ତିକାନ୍ତ ବେହେରା ସେଗୁଡ଼ା ଲେଖିବୁନି? ଆ ନାଇଁ, ତୁ କ'ଣ ମତେ ବନ୍ଧେଇବୁ ନା କ'ଣ? କ'ଣ ମୁଁ ଝାରପଡ଼ା ଜେଲରେ ଯାଇ ତାଙ୍କୁ ସବୁ ପଢ଼େଇବି? ସେ ଯିଏ ଅଛନ୍ତି ସବୁ କ'ଣ ତାଙ୍କୁ ପଢ଼େଇବି ରେ? ହଁ, ଝାରପଡ଼ା ଜେଲରେ ତାଙ୍କୁ ଯାଇ ପଢ଼େଇବି କରପ୍ସନ୍ କାହାକୁ କୁହାଯାଏ? ମୋ ବେକୁ କାଟିଦେବେନି? ସିଏ ଆଇଲା ପଣ୍ଡିତ ଦେଖେଇଲା କରପ୍ସନ୍। ଦେଖ, ତାପରେ 4 ନମ୍ବର ପିଲା, ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ। ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ କଣ ପିଲା କହିଲ? ମୁଁ କାହା ନାଁ କହିବିନି। ଏଇଠି ଜଣେ ପିଲା ଜବ୍ କରିଥିଲା ଅଙ୍ଗନବାଡ଼ି ଯୋଉ କହନ୍ତିନି, ସେଇର ଉପର ଡିପାର୍ଟମେଣ୍ଟ ଆକାଉଣ୍ଟାଣ୍ଟ ହିସାବରେ, ତାର ଯିଏ ଉପର ଅଫିସର ୱେସ୍ ଅଫିସର, ସିଏ ଟଙ୍କା ହିସାବ କଲାବେଳେ କହେ ଇଏ ଟଙ୍କା ଆକାଉଣ୍ଟରେ ନ ପକେଇକିରି ମତେ ଦେଇଦିଅ। ସେ ନେଇଗଲେ, ନେଇଗଲା ପରେ ତାକୁ ଯେତେ ମାଗିଲେ ସେ ଦେଲେନି। ଯେତେବେଳେ ଇଏ ତାକୁ କହିଲା ଏଇ ଏଇ ଜିନିଷ ହେଇଛି ସାର୍, ମତେ ପଇସା ଦିଅ, ଫାଇନାଲ ସ୍ତରକୁ ଆହୁରି ଉପର ଅଫିସ କି ପଳେଇଲା, କଣ କହିଲ? ଗୋଟେ ୱେସ୍ ଅଫିସର ସେ ମିସ୍ବିହେଭ୍ କଲା।
ଗୋଟେ ଓଏସ୍ ଅଫିସରକୁ ସେ ମିସ୍ବିହେଭ୍ କଲା। ତେଣୁ ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ, ମୋର ଅଫିସର ଯଦି ମୋତେ, ମୁଁ ଆକାଉଣ୍ଟାଣ୍ଟ, ମୁଁ ବ୍ୟାଙ୍କର ଆକାଉଣ୍ଟାଣ୍ଟ, ସପୋଜ ମୋ ବ୍ୟାଙ୍କର ଆକାଉଣ୍ଟାଣ୍ଟ ଆଜି କଲେକ୍ସନ ହେଇଛି ଏତିକି ଟଙ୍କା, ବ୍ୟାଙ୍କ ମ୍ୟାନେଜର ମୋତେ କହିଲା, ମୁଁ ଆଇ ଆମ୍ ଅଣ୍ଡର ମାଇ ମ୍ୟାନେଜର, ମୋ ବ୍ୟାଙ୍କ ମ୍ୟାନେଜର କହିଲା ତାକୁ ଆଜି ଟଙ୍କା ଦେଇଦିଅ, ସେ ଆସନ୍ତାକାଲି ଦବ, ସେଟାକୁ ଖାଲି ଆଡ୍ କରିଦେଇଥାଉ, ସେ ଟଙ୍କାଟା ଥାଉ, ଟଙ୍କାଟା ତ ଆମ କତିରେ ଅଛି ନା। ତେଣୁ ଜଣେ କରିବ, କଲେ ତା ପରଦିନ ସିଏ କର ମାନେ ବନ୍ଧା ହବ। ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ ହେଲା କ'ଣ ପିଲା, ନା ଆୱାର୍ସ ଇଜ୍ ଏ ହାରାର୍କି ସିଷ୍ଟମ, ଯୋଉଠି କି ପିଲା ସବଅର୍ଡିନେଟ୍ସ, ତା ତଳ ସବଅର୍ଡିନେଟ୍ସ, ତା ତଳ ସବଅର୍ଡିନେଟ୍ସ, ଦେ ଆର୍ ୱାର୍କିଂ ଇନ୍ ଆନ୍ ଅର୍ଗାନାଇଜେସନ, ଦେ ଆର୍ ବାଉଣ୍ଡ ଆନ୍ସରେବୁଲ ଟୁ ଦେୟାର ଇମିଡିଏଟ୍ ଅଥରିଟି। ତେଣୁ ସିଏ ଯାହା କହିଲେ ଇଏ ସେୟା କରିଲେ। ଆଉ ଗୋଟେ କଥା କହିବି, ପିଲା ଦେଖିବ ମାନେ ଦେହକୁ ନବନି କେହି, ଆମ ଇଣ୍ଡିଆର ସିଷ୍ଟମ କହୁଛି ପିଲା, ଯେତେବେଳେ ଗୋଟେ କଣ୍ଟ୍ରାକ୍ଟ ଆସୁଛି ରାସ୍ତା କାମ ହବାକୁ, ଗୋଟିଏ ଲୋକ କରପ୍ଟେଡ୍ ନୁହଁ, ହୋଲ୍ ଇନଷ୍ଟିଚ୍ୟୁସନ୍ ଇଜ୍ କରପ୍ଟେଡ୍, ଉପର ଲେବୁଲରୁ ତଳ ଲେବୁଲ ଯାଏ ସମସ୍ତେ କରପ୍ସନ୍ କରୁଛନ୍ତି, ସମସ୍ତେ ଖାଇସାରିଲା ପରେ ଯାହା ବଳୁଛି ଦ୍ୟାଟ୍ ଇଜ୍ ବିଙ୍ଗ୍ ଇମ୍ପ୍ଲିମେଣ୍ଟେଡ୍ ଇନ୍ ଟୁ ପ୍ରାକ୍ଟିସ୍, ଦ୍ୟାଟ୍ ଇଜ୍ କଲ୍ଡ ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ। ଉପରୁ କଣ୍ଟ୍ରୋଲ ହେଇ ଏକା ଚାଲିଛି, ନହେଲେ ଦିଆ ହବନି। ତୁ କେତେଟା ଇନ୍ଦିରା ଆବାସ ଏଥରକ ଦିଆହେଇଛି ତମର, ନା 75ଟା ଦିଆହେଇଛି, କାହିଁ ଆସିଲାନି ତ ଏତେ, ସେଇ ଅନୁସାରେ 75ଟା କ'ଣ ତାକୁ 85 କରିଦେଲାନି, ଲୋକମାନଙ୍କଠାରୁ ପଇସା ଆଣ, ମାନେ ଉପର ଇନଷ୍ଟ୍ରକ୍ସନ୍ ଦଉଛି ତଳକୁ ବି କରପ୍ଟେଡ୍, ତେଣୁ ତଳ ତା ତଳକୁ ଇନଷ୍ଟ୍ରକ୍ସନ୍ ଦବ ବି କରପ୍ଟେଡ୍, ସିଏ ତା ତଳକୁ ଇନଷ୍ଟ୍ରକ୍ସନ୍ ଦବ ବି କରପ୍ଟେଡ୍। ମୁଁ କୋଉଠୁ କ'ଣ ମୋ ବାପା କତିରୁ ଜାଣିକିରି ଦେବି ନା କ'ଣ? ଯେମିତି ପିଲା, ଗୋଟେ ପିଲା କହିଲା, ଶୁଣ, ଗୋଟେ ପିଲା ସାର କହିଲେ ଆସନ୍ତାକାଲି ଅଗଷ୍ଟ 15 ସମସ୍ତେ 20 ଟଙ୍କା ଲେଖା ଆଣିକିରି ଆସିବ, ସେଠୁ ସେ ପିଲାଟି ଗଲା ତା ମାଆକୁ କହିଲା, ମା ଆସନ୍ତାକାଲି ଅଗଷ୍ଟ 15 2 ଦିନ ପରେ, ଆଜି 13 ତାରିଖ ପରଦିନ ଭାରତର ସ୍ୱାଧୀନତା ଦିବସ ପାଳନ ହବ, ସାର କହିଛନ୍ତି 50 ଟଙ୍କା ଦିଅ ଦବୁ। ମା କହିଲା ତା ବାପାକୁ, କହିଲା ହେଇତି ଆସନ୍ତାକାଲି ନୁହଁ, ଆମ ଗୁନୁଆର ସ୍କୁଲରେ ଅଗଷ୍ଟ 15 ପାଇଁ ହଉଛି, ସାର କହିଛନ୍ତି 100 ଟଙ୍କା ଲେଖା। ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ କ'ଣ ଜାଣିପାରିଲ ନା ଆଉ କିଛି କହିହବ? ଇରେ ବୁଝିପାରିଲ ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ କ'ଣ ଜାଣିଲ ନା ନାହିଁ ବା? ତେଣୁ ଇନଷ୍ଟିଚ୍ୟୁସନାଲ କଣ୍ଟ୍ରୋଲ କ'ଣ ଲେଖିବ ନା, ୟୁ ଆର୍ ନଟ୍ ଇଣ୍ଡିପେଣ୍ଡେଣ୍ଟ, ୟୁ ଆର୍ ଅଣ୍ଡର ସମ୍ବଡି, ୟୁ ଆର୍ ନଟ୍ ଇଣ୍ଡିପେଣ୍ଡେଣ୍ଟ, ୟୁ ଆର୍ କଣ୍ଟ୍ରୋଲ୍ଡ ବାଇ ସମ୍ବଡି, ସୋ ଇନ୍ ଅର୍ଡର୍ ଟୁ ଗିଭ୍ ଦେମ୍ ମନି ୟୁ ହାଭ୍ ଟୁ ବି କରପ୍ଟେଡ୍। ବୁଝିହେଲା ପିଲା? କେତେ ଥର ହୋଇଛି ନାଇଁ, ଏଗୁଡ଼ା ମୋର ହୋଇନି, ମୁଁ ଡାଇରେକ୍ଟ ସ୍କୁଲରେ ଦେଇଦେଇ ଆସେ, ମୁଁ ଆଙ୍କୁ ସବୁ ଜାଣିଛି। ତାପରେ ପିଲା ଦେଖ, ଆଚ୍ଛା ଦେଖିବ, ଆଚ୍ଛା କରପ୍ସନ୍ ଲାଷ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ ଆଫେକ୍ଟ ସେ ଟ୍ରାନ୍ସପାରେନ୍ସି ନୁହଁ ପିଲା କହିଲ, ଟ୍ରାନ୍ସପାରେନ୍ସିକୁ ଆଫେକ୍ଟ କରେ ନା ନାହିଁ ଅଫ୍ ରୁଲ୍ସ, ରୁଲ୍ର ଟ୍ରାନ୍ସପାରେନ୍ସି କିଛି ନାହିଁ। କହନ୍ତିନି ଟ୍ରାନ୍ସପାରେନ୍ସି କ'ଣ କହିଲ ପିଲା, କ'ଣ ପାଇଁ ମୁଁ ଟଙ୍କା ଦେବି? ତୁ ତ ଦବୁ ଆଉ, କ'ଣ ପାଇଁ ଟଙ୍କା ଦେବୁ? କ'ଣ ତୁ କାର୍ ଚଲଉଛେ ହେଲମେଟ୍ ପିନ୍ଧିନି, ଇଏ କି କଥା? ମୁଁ କାର୍ ଚଲେଇବି ତାଥିରେ ହେଲମେଟ୍ କ'ଣ ପିନ୍ଧିବି? ଦବୁ ନା, କାରଣ ତୁ ଥରେ ଧରା ପଡ଼ିଛୁ, ତୁ ଆଉ ଆଜି ସକାଳୁ କେହି ବହି ନିଆଇନି, ତେଣୁ ତତେ ଦବାକୁ ପଡିବ, ସେଗୁଡ଼ା କଥାବାର୍ତ୍ତା ଶୁଣିବାର ନାହିଁ, ସେ ରୁଲ୍ ଫୁଲ୍ ମାର ଗୁଲି। ଦେଖିଛଟି ପିଲା ଗଙ୍ଗା ଜଲ, ଅଜୟ ଦେବଗନର ବେଳେ ବେଳେ ଫିଲ୍ମ ଦେଖିଲେ ବି ତୁମେ ଏସେ ଲେଖିପାରିବ, ଗଞ୍ଜାମର ଯୋଉ ଗଙ୍ଗା ଜଲ ଦେଖିଛ, ମଙ୍ଗେ କ'ଣ ମଙ୍ଗି ମଙ୍ଗି ନା କ'ଣ ମଙ୍ଗନି କ'ଣ କହିଛି? ଚୁପ୍, ହମ୍ ପୁଛେଙ୍ଗେ, ତୁମ ସାଇଲେନ୍ସ ରହୋଗେ, ବାସ୍ ପୁଛଲା ତୁମର ବସ୍ କି ବାତ ନାହିଁ। ମଙ୍ଗି ରାମ, ୱାଇ ୱିଲ୍ ୟୁ ଆସ୍କ, ୟୁ ଆର୍ ନଟ୍ ଲାଏବଲ୍ ଟୁ ଆସ୍କ, ହମ୍ ପୋଲିସ ଦାରୋଗା ହେ, ହମ୍ ଖାଲି ପୁଛେଙ୍ଗେ, ତୁମ ଲୋକ ଖାଲି ଶୁଣୋଗେ। ପୁଛନେ କା ସୱାଲ କରନେ କା, ସୱାଲ କରନେ କା ପାୱାର ୟୁ ଡୋଣ୍ଟ ହାଭ, ଦ୍ୟାଟ ଇଜ କଲ୍ଡ କରପ୍ସନ୍ ଆଫେକ୍ଟସ୍ ଟ୍ରାନ୍ସପାରେଣ୍ଟ ଅଫ୍ ରୁଲ୍ସ ଅର୍ ଲଜ୍ ଆଣ୍ଡ ଦ ପ୍ରୋସେସେସ। ମୁଁ କିଛି ଭୁଲ କହିଲି ପିଲା? ସବୁଥିରେ 30ଟା ଲେଖେ ୱାର୍ଡ ଲେଖିବ ପିଲା, ତମେ କହିଲ କାଲି ଏତିକି କନକ୍ଲୁଜନ, ପରେ ଅଧିକା ହେଇଯିବ ପିଲା, ଅଧିକା ହେଇଯିବ। ତମେ 10ଟି ପଏଣ୍ଟ କହିଲି, 10ଟି ପଏଣ୍ଟରୁ ମୁଁ 40-50ଟା ଲେଖା ୱାର୍ଡ ଦେଇଛି,
তুমি 20টা লেখা ওয়ার্ড দেব গোটিয়ে পয়েন্টে, 200 ওয়ার্ড ঠিক আছে, 10টি লেখা ওয়ার্ড দেব, 100টি লেখা ওয়ার্ড দেব গোটিয়ে পয়েন্টে, 10টি দেব, 10টারে 100টা ওয়ার্ড, উপরে হয়েছি 50, তেমন কালে তুমি লেখিপারিব, মু লেখিবি আসিকি, মু আসি লেখিবি, আইডিয়া লেখিবি, এটি লেখিপারিব না নাহি কুহ কুহ পিলা মতো তা। হ্যাঁ রুবি, তু তু প্রিভিয়াস ক্লাস দেখিছু কি? রুবি মো কথা ট্রান্সলেশন তো আসেই, ট্রান্সলেশন ন আসলে তো লিখি পারিবুনি, তু প্রিভিয়াস ক্লাস দেখিছু কি? আচ্ছা মু কহুছু গোটিয়ে কথা পিলা, কহিল পিলা সত্য কহিব, মুক্তিকান্ত, রঞ্জিতা, রুবি আগ দেখি সার, তারপরে ঠিক আসবু লিখি পছরে, হল তু আগে আরামসে দেখি সারে, দেখি সারে তারপরে মো সহ কথা হবু। হ্যাঁ যেতিকি লেখ রশ্মিতা, যেতিকি 100 ওয়ার্ড লেখ, 50টা ওয়ার্ড লেখ, কিছু লেখ, তুমি বা তুমি মু কইতালি 8টা ক্লাস পরে তুমি লেখিব, কিছু লেখ। আচ্ছা পিলা সত্য কইব, অনেস্টলি ডু টেল মি, আজি কিছু পরিমাণে তোমার কনফিডেন্স আউ টিকে বড়িলানি? সত্য কইব পিলা, ডোন্ট টেল লাইজ টু মি, যাহার প্রবলেম মতে কইব, বড়িনি পিলা আজি সত্য কইল? হ্যাঁ আউ এইভাবে যদি আমি যা পিলা, যে যদি তোমার পিলা রেকর্ডিং অছি, ফার্স্ট ক্লাস মু কইলি বা রেকর্ডিং 1 2 3 4 5 দেখিকি 6 দেখিবাকু, তোমাকে মু কইতেলি পিলা যেতবেলে জয়েন করছ ফার্স্ট রেকর্ডিং দেখিকি তারপরে লাইভ ক্লাস দেখ, তুমি অধার বসিলে হব কেমতি? মু ডেসক্রিপটিভ প্যারাগ্রাফ পিছরে বুঝাই দেইছি, তুমি ঘরে বসি দেখ, কনফিডেন্স লেভেল রঞ্জিতা পুরা বড়ুনি? আউ আমি এমতিলে আজি কি মাত্র 6 দিন হেলা, 6 ডেজ তো কইলু মা, যোদিন আমার আউ 6 দিন হব, তু কইলি তো কনফিডেন্স কেতে পরিমাণে বড়ি যাব? হ্যাঁ পয়েন্ট জানি গলে হি তুমি লেখিব, বুঝি গলে আউ পয়েন্ট জানি গলে মু বুঝাউছি, সেইতি পাই মু কোন তোমাকে ভাবুছ মু তোম কোন কো শীঘ্র ছাড়ি দেবি না, শীঘ্র ছাড়ি পারিবি না, তোমার এই ক্লাস নকলে মতে ভাল লাগুনি পিলা, শুন মু খালি এতই কই দউছি, আসন্তা কালি ক্লাস করিবি, পরদিন করিবিনি, মু বোধে ব্রহ্মপুর যাই পারে মো পুয়া পাখুকু, বুঝিলা তো? হ্যাঁ পরদিন মু ন রহি পারে, তা পরদিন ঠার রেগুলার ক্লাস করিবি, হেলা? আউ যাহার পেমেন্ট টাইম পেমেন্ট হয়ে যাইছি, মতে যে মানে টাইম নেইছিল দয়া করে পে করে দেব, হেলা? আসন্তা কালি মু সে আপ্লিকেশন লিখিবি, আউ গোটে ডেসক্রিপটিভ প্যারাগ্রাফ, কিছু সময় পরে সে সবজেক্টটা দেই দেবি, হেলা? কিছু সময় পরে মু সবজেক্টটা দেই দেবি, ওকে ফাইন, ভালো লাগিলা টি? অনেস্টলি কুহ, কেহি কোন ডাউট যদি পচার পিলা, দেখ তোমাকে কোন কোন পড়াই সাইলে দেখ, বর্তমান জব আপ্লিকেশন পড়াই দেইছি, মু ভাবুছি জব আপ্লিকেশন তুমি আরামসে কিছু নহলে ফর্মাট দেইকি কিছু লেখি পারিব, মু কউনি 100% লেখ বিলি, দ্বিতীয়রে কমপ্লেন আপ্লিকেশন মু লেখাই দেইছি, কোন লাগবে না? না না মু পড়াউছি বা, হ্যাঁ নাই মা ছোটু কেমি যাব, হাউ যাও কালি, কালি চলিব, পুয়ো মোর পড়াইব, কালি আসিব নি? আসিব কালি, আও কালি আসলে আমি পরদিন যাব, হলা? হ হ চলিব, কিছু অসুবিধা নাই, হ গোটিয়ে মিনিট, হ্যাঁ মু ক্লাস করসারে তোমার সাথে কথা হব, মু কথা কৌছি, জানল পিলা? কমপ্লেন আপ্লিকেশন, কমপ্লেন আপ্লিকেশন লেখাইছি, জব আপ্লিকেশন লেখাইলি, ন্যারেটিভ প্যারাগ্রাফ লেখাইলি, তারপরে ডেসক্রিপটিভ প্যারাগ্রাফ লেখাইলি, পিলা এতিকি যায় যাইছে, আজি মু কোন করছি ডেসক্রিপটিভ আর পারসুয়েসিভ মিশাইছি, আকু এক্সপোজিটরি করুছি, মোর কহিবা কথা হলা পিলা, যদি প্রত্যেক পয়েন্টে তুমি 30টা পয়েন্ট হব দেব, তাহলে 400 ওয়ার্ডর এসে হয়েগলা, যদি প্রত্যেক পয়েন্টে তুমি 20টা ওয়ার্ড দেব, তাহলে 20 × 10 + 100 300 হয়েগলা, যদি প্রত্যেক ধাড়ি পয়েন্টে তুমি 5টি ওয়ার্ড দেব, তাহলে 200 হয়েগলা, কেন হব নেই?
ପାଞ୍ଚଟି ୱାର୍ଡ଼ ଆମେ ଗୋଟିଏ ପଏଣ୍ଟରେ ଦେଇପାରିବାନି, ତାହେଲେ ଆମେ ପାଠୁଆ କ'ଣ? କି ପାଠ ଜାଣିଛେ? ଇରେ କ'ଣ କହୁଛ ବା, ଇରେ ଇଏ କିଏ ଇରେ? ହଁ ତାହେଲେ 200 ହେଇଗଲା। ମୁଁ ତୁମକୁ କହିନଥିଲି ବହୁତ ଶୀଘ୍ର ଲେଖେଇଦେବି ପିଲା? ମୁଁ ତୁମକୁ କହିଥିଲି ବହୁତ ଶୀଘ୍ର ଲେଖେଇଦେବି ନା ନାହିଁ? ଡନ୍, ହଁ ଡନ୍। ଉଡ଼ିବନି ରାଜେନ୍ଦ୍ର, ଉଡ଼ିବନି ଏରେ ଭୂପତି, ଉଡ଼ିବନି ଏରେ ରଶ୍ମିତା, ଉଡ଼ିବନି। କ'ଣ କଲା ସେ? ଯା ଚାଲି ଯା, ହେଲା ଚାଲ। ଏଇ ବନ୍ଦ କର, ଏକଜିଟ୍ ମାତ୍ର ହେଇଯିବ ଟି? ଓକେ, ଏଡିଟର୍ ସାର୍ ମାନନ୍ତୁ, ହେଇଯିବ ସାର୍। ହଉ ହଉ ହଉ।